ସୋ ଆଇ ହୋପ୍ ସମସ୍ତଙ୍କ ପ୍ରିପାରେସନ ଠିକ୍ ଠାକ୍ ଚାଲିଛି ଏବଂ ଆଜି ଗୋଟେ ଆମେ ନୂଆ ଟପିକ୍ ଉପରେ ଡିସ୍କସନ୍ କରିବା ଦ୍ୟାଟ୍ ଇଜ୍ ବେସିକାଲି ଇଣ୍ଟରନାଲ୍ ସିକ୍ୟୁରିଟି। ସୋ ଷ୍ଟୁଡେଣ୍ଟସ୍, ମୁଁ ଇଣ୍ଟର ଷ୍ଟେଟ୍ ରିଲେସନ୍ସର ମୁଁ ନିଜେ ଗୋଟେ ଷ୍ଟଡି ମେଟେରିଆଲ ତିଆରି କରିଛି ଅଲରେଡ଼ି। ଆଇ ଥିଙ୍କ ତାର PDF କପି ଆଭେଲେବଲ୍ ଅଛି ଷ୍ଟୁଡେଣ୍ଟ ପୋର୍ଟାଲରେ, ଏବଂ ଯେଉଁମାନେ ଅଫଲାଇନ୍ରେ ଇଣ୍ଟରେଷ୍ଟେଡ୍ ପ୍ରବାବଲି ତାଙ୍କ ସେମାନଙ୍କ ପାଖରେ ବି ଅଛି। ସୋ ଆଜି ମୁଁ ଟିକେ ଗୋଟେ ୟୁନିକ୍ ଚାପ୍ଟର ଯେଉଁଟା ଆମେ କହିବା ଇଣ୍ଟର ଆମର ଇଣ୍ଟରନାଲ୍ ସିକ୍ୟୁରିଟି ଯେଉଁଟା, ତା ବିଷୟରେ ଆଜି ଟିକେ ଡିସ୍କସ୍ କରିବା। ତା ସହିତ ମୁଁ କିଛିଟା ନୂଆ ତୁମମାନଙ୍କୁ ନୋଟ୍ସ ବି ମୁଁ ତିଆରି କରିଛି ଇଣ୍ଟରନାଲ୍ ସିକ୍ୟୁରିଟିର, ସେଗୁଡ଼ା ବି ମୁଁ ଫରୱାର୍ଡ଼ କରିଦେବି ତୁମମାନଙ୍କର ପୋର୍ଟାଲରେ, ସୋ ଦ୍ୟାଟ୍ ତୁମେ ତାକୁ ଭଲ ଭାବରେ ଟିକେ ରିଭାଇଜ୍ କରିପାରିବ। ତ ଯେଉଁମାନେ ଡିଟେଲରେ ପଢ଼ିବା ପାଇଁ ଚାହୁଁଛ, ଡେଫିନେଟଲି ଆମେ ତାକୁ ଫେଜ୍ ୱାଇଜ୍ ଆଗକୁ ନେବା। ବଟ୍ ଆଜିର କ୍ଲାସ୍ରେ ମୋର ଆଇଡ଼ିଆ ଏଇଆ ଯେ ଇଣ୍ଟରନାଲ୍ ସିକ୍ୟୁରିଟିର କୌଣସି ପ୍ରକାର ଯଦି କ୍ୱେଶ୍ଚିନ୍ ଆସେ, ଆଟଲିଷ୍ଟ ତୁମେ ରେଡ଼ି ରହିବା ଦରକାର କି ଆନ୍ସର୍ଟା କେମିତି ମୁଁ ଲେଖିବି। ଓକେ, ସୋ ଫାର୍ଷ୍ଟ ଥିଙ୍ଗ୍ ଫାର୍ଷ୍ଟ, ଟିକେ ଆମେ ସିଲାବସ୍ ଆଉଟଲାଇନ୍ କରିଦେବା, କାରଣ ଇଣ୍ଟରନାଲ୍ ସିକ୍ୟୁରିଟି ଗୋଟେ ଏମିତିଆ ସବଜେକ୍ଟ ଯେଉଁଟାର କି କ୍ଲିଅର କଟ୍ ସିଲାବସ୍ ଡିଫାଇନ୍ ହେଇନି। ସୋ ବହୁତ କନଫ୍ୟୁଜନ୍ ଥାଏ କି ସାର୍ ୟା ଭିତରେ ମୁଁ ପଢ଼ିବି କ'ଣ, ହ୍ୱାଟ୍ ସୁଡ୍ ଆଇ ରିଡ୍ ୱିଦିନ୍ ଦ ଇଣ୍ଟରନାଲ୍ ସିକ୍ୟୁରିଟି। ଲେଟ୍ ଅସ୍ ଅଣ୍ଡରଷ୍ଟାଣ୍ଡ ଫାର୍ଷ୍ଟ ଓକେ। ଇଣ୍ଟରନାଲ୍ ସିକ୍ୟୁରିଟି, ଆଚ୍ଛା ଷ୍ଟୁଡେଣ୍ଟ ସମସ୍ତଙ୍କୁ ଦେଖାଯାଉଛି ମୋ ସ୍କ୍ରିନ୍ ଭିଜିବଲ। ପ୍ରଥମ ଷ୍ଟୁଡେଣ୍ଟସ୍ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଯେ ସାର୍ ଇଣ୍ଟରନାଲ୍ ସିକ୍ୟୁରିଟି କ'ଣ ଫେର୍ ଏକ୍ସଟର୍ନାଲ୍ ସିକ୍ୟୁରିଟି କ'ଣ। ଦେଖ, ଦୁଇଟା ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଇଣ୍ଟରନାଲ୍ ସିକ୍ୟୁରିଟି ସିମ୍ପଲି ଏହାର ଅର୍ଥ କ'ଣ ଆସିବ, ଆଉ ଏକ୍ସଟର୍ନାଲ୍ ସିକ୍ୟୁରିଟି କ'ଣ। ଆମେ ଯେଉଁ ସବଜେକ୍ଟ ପଢ଼ୁଛେ ସେଇଟା ଇଣ୍ଟରନାଲ୍ ସିକ୍ୟୁରିଟି ବିଷୟରେ ପଢ଼ୁଛେ, ଏକ୍ସଟର୍ନାଲ୍ ସିକ୍ୟୁରିଟି ବହୁତ ସିମ୍ପଲ୍ ଜିନିଷ। ଇଣ୍ଟରନାଲ୍ ସିକ୍ୟୁରିଟି ମାନେ ଘରେଲୁ ମାମଲା, ଅର୍ଥ କି ଦେଶ ଭିତରେ। ଓକେ, ଗୋଟେ ଦେଶ, ଆମର ଯେଉଁ ଦେଶ ଅଛି ସେ ଦେଶ ଭିତରେ ଆମେ ଯାହା ବି ଘଟଣା ଘଟୁଛି ବିଭିନ୍ନ ପ୍ରକାର ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଆସେ, ତାକୁ ଆମେ କେମିତି, ମୁଁ କହିବି ତୁମକୁ ସିଲାବସ୍ରେ କ'ଣ ପଢ଼ିବା, ତାକୁ କେମିତି ଟ୍ୟାକେଲ୍ କରିବା, ସେସବୁ ଜିନିଷ ଆମେ ଇଣ୍ଟରନାଲ୍ ସିକ୍ୟୁରିଟିରେ ପଢ଼ିବା। କିନ୍ତୁ ଏକ୍ସଟର୍ନାଲ୍ ସିକ୍ୟୁରିଟି କହିଗଲେ କି ଦେଶ ବାହାରେ, ମାନେ ଦେଶର ଯେଉଁ ବର୍ଡର୍ ଅଛି ସେ ବର୍ଡର୍ ବାହାରେ କ'ଣ କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଅଛି, ହୁଏତ ସେ ଚ୍ୟାଲେଞ୍ଜେସ୍ଟା ଡାଇରେକ୍ଟ ହେଇପାରେ କିମ୍ବା ଇନ୍ଡାଇରେକ୍ଟ ବି ହେଇପାରେ। ଓକେ, ଫର୍ ଏକ୍ସାମ୍ପଲ୍, ଯଦି ମୁଁ କହିବି କି ସପୋଜ୍ ଏବେ ଯେମିତି ପାଲେଷ୍ଟାଇନ୍ ଆଉ ଇସ୍ରାଏଲ୍ରେ ଗୋଟେ କନଫ୍ଲିକ୍ଟ ଚାଲିଛି, ତ ତାର ବି ତମେ କହିପାରିବ ଗୋଟେ ସଫ୍ଟ ଆଙ୍ଗେଲ୍ ଅଛି ଭାରତ ଉପରେ ଇମ୍ପାକ୍ଟ ପଡ଼ିପାରିବ, ତ ସିଏ ବି ତମେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ବି ତମେ ଦେଖିପାରିବ ଯେ ଇସ୍ରାଏଲ୍ କାହିଁକି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଦେଶ ଆମ ଭାରତ ପାଇଁ। ତ ଏସବୁ ଜିନିଷ ବେସିକାଲି ତମେ ଏକ୍ସଟର୍ନାଲ୍ ସିକ୍ୟୁରିଟି, ଇଣ୍ଟରନ୍ୟାସନାଲ୍ ରିଲେସନ୍ସ, ସେସବୁ ଗୋଟେ ସିମିଲାର ପେସ୍ରେ ଚାଲେ। କିନ୍ତୁ ଯେତେବେଳେ ଆମେ ଇଣ୍ଟରନାଲ୍ ସିକ୍ୟୁରିଟି କଥା କହୁ, ଇଣ୍ଟରନାଲ୍ ସିକ୍ୟୁରିଟିରେ ଆମେ ଆମ ଦେଶ ଭିତରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଘଟୁଛି, ଆଉ ଯେଉଁ ସମସ୍ୟା ମାଧ୍ୟମରେ ଆମର ତୁମେ କହିପାରିବ ଯେ ଗୋଟେ ଭାରତର ଅଖଣ୍ଡତା, ୟୁନିଟି, ଇଣ୍ଟେଗ୍ରିଟି ଉପରେ ମେ ବି ଆଞ୍ଚ ଆସିପାରେ, ନ୍ୟାସନାଲ୍ ସିକ୍ୟୁରିଟି ଉପରେ ମେ ବି ଆଞ୍ଚ ଆସିପାରେ, ସେସବୁ ବିଷୟରେ ବେସିକାଲି ଆମେ ଏଠି ଡିସ୍କସ୍ କରୁ। ତ ଷ୍ଟୁଡେଣ୍ଟସ୍, ଯେଉଁମାନେ ଆଗକୁ ମେନ୍ସ ଏକ୍ସାମିନେସନ୍ସ ଦେବ କିମ୍ବା ଯେଉଁମାନେ ୟୁନୋ ଆହୁରି ବି ଫ୍ୟୁଚର୍ରେ ପ୍ଲାନ୍ କରୁଛ, ଦେଖ ଇଣ୍ଟରନାଲ୍ ସିକ୍ୟୁରିଟିରେ ତ ମାର୍କେଟରେ ବହୁତ ସାରା ବହି ଅଛି, ବଟ୍ ମୁଁ ତୁମକୁ ସବୁବେଳେ ସଜେଷ୍ଟ କରିବି ଯେ ତୁମେ ଇଣ୍ଟରନାଲ୍ ସିକ୍ୟୁରିଟିର ଯେଉଁ ଯଦି ତୁମେ ଟାଇମ୍ ଇନ୍ଭେଷ୍ଟମେଣ୍ଟ ଆନାଲିସିସ୍ କରିବ, ଆଉ ଏଇଠୁ ଯେଉଁ ନମ୍ବର ଅଫ୍ କ୍ୱେଶ୍ଚନ୍ସ ତୁମର ଆସିବ, ସୋ ତୁମେ ଇନଷ୍ଟେଡ୍ ଅଫ୍ ରିଡିଂ ୟୁନୋ 200-300 pages, ତୁମେ ଆକୁ ଟିକେ ସ୍ମାର୍ଟ ଷ୍ଟଡିଜ୍ କେଉଁ ଭଳିଆ କରିପାରିବ, ଆଉ ସେ ସ୍ମାର୍ଟ ଷ୍ଟଡିଜ୍ ମାଧ୍ୟମରେ କି ତୁମେ ଗୋଟେ ମିନିମମ୍ ଇଫର୍ଟ କରିକି କେମିତି ମ୍ୟାକ୍ସିମମ୍ ଆଉଟପୁଟ୍ କରିପାରିବ, ସେଇ ଜିନିଷଟା ମୁଁ ଆଜି ତୁମମାନଙ୍କ ସହିତ ଡିସ୍କସନ୍ କରିବି। ତା ସହିତ ମୁଁ କିଛି କିଛି ନୂଆ ଜିନିଷ ଗୁଡ଼ା କହିଦେବି ଯେଉଁଗୁଡ଼ାକି ମେ ବି ତୁମ ମାଇଣ୍ଡରେ ନ ଥାଇପାରେ, ସୋ ଦ୍ୟାଟ୍ ତୁମର ଇଣ୍ଟରନାଲ୍ ସିକ୍ୟୁରିଟିରେ ଇଭେନ୍ ଦୋ ଇଫ୍ ୟୁ ଡୁ ନଟ୍ ନୋ ଦ୍ୟ ଏକ୍ଜାକ୍ଟ ଆନ୍ସର୍ ଅଫ୍ ଦିସ୍ ପର୍ଟିକୁଲାର କ୍ୱେଶ୍ଚିନ୍, ତୁମେ ଫ୍ରି ଫ୍ରାଙ୍କରେ ଆନ୍ସର୍ କିଛିଟା ଗୋଟେ ଲେଖିକି ଆସିପାରିବ। ସୋ ପ୍ରଥମେ ମୁଁ ଟିକେ ତୁମକୁ ଆଉଟଲାଇନ୍ କରିଦେଉଛି କି ଆମର ଏଇ ଯେଉଁ ଇଣ୍ଟରନାଲ୍ ସିକ୍ୟୁରିଟିର କ'ଣ ରହିବ ବେସିକାଲି ସିଲାବସ୍ଟା, ଆଉ ଆମ କ'ଣ ପଢ଼ିବା କ'ଣ ୟା ଭିତରେ। ତ ଷ୍ଟୁଡେଣ୍ଟସ୍, ପ୍ରଥମ ଜିନିଷ କି ନମ୍ବର ୱାନ୍, ତମେ ବି ସାଇଡ୍ ବାଇ ସାଇଡ୍ ନୋଟ୍ କରିଦେଇ ପାରିବ ଷ୍ଟୁଡେଣ୍ଟସ୍, ଓକେ, ଖାତା ପେନ୍ ବାହାର କରିଦେଇକି।
ପ୍ରଥମ ଜିନିଷ ହେଉଛି ତମର ଏଠି ଆସିଲା ହେଉଛି ହ୍ୱାଟ ଆର୍ ଦ ନମ୍ବର ୱାନ୍ ପଏଣ୍ଟ, ହ୍ୱାଟ ଆର୍ ଦ ଚ୍ୟାଲେଞ୍ଜେସ୍। ଇଣ୍ଟରନାଲ ସିକ୍ୟୁରିଟି ଯେହେତୁ କହୁଛେ, ସିକ୍ୟୁରିଟି ଦୃଷ୍ଟିରୁ ଏଇଟା କେବେ ବି ଡେଭଲପମେଣ୍ଟ ହେବନି। ଆମେ ସବୁବେଳେ କ'ଣ ଚାହୁଁ, ଆମେ ଚାହୁଁ କି ସିକ୍ୟୁରିଟିକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ। ଦ୍ୟାଟ ଇଜ୍ ଆର୍ ମେନ୍ ଜବ୍, ଦ୍ୟାଟ ଇଜ୍ ଆର୍ ମେନ୍ ଗୋଲ୍। ସୋ ସିକ୍ୟୁରିଟିକୁ ପ୍ରୋଟେକ୍ଟ ରଖିବା ପାଇଁ ଯେଉଁ ମେନ୍ ଜିନିଷ ଅଛି, ତ ତାର ବହୁତ ସାରା ଚ୍ୟାଲେଞ୍ଜେସ୍ ଆସେ। ଓକେ, ତ ଚ୍ୟାଲେଞ୍ଜେସ୍ରେ ଏଠି କ'ଣ କ'ଣ ପଡ଼ିବ ଷ୍ଟୁଡେଣ୍ଟ ତମେ ଦେଖ, ମୁଁ ଟିକେ ତମକୁ ଇଏରେ କହିଦଉଛି। ଓକେ, ତ ଷ୍ଟୁଡେଣ୍ଟ ଚ୍ୟାଲେଞ୍ଜେସ୍ରେ ତମେ ଏଠି ପଢ଼ିବ କି କ'ଣ ରିସେଣ୍ଟ ଥ୍ରେଟ୍ସ, ହ୍ୱାଟ ଆର୍ ଦ ଥ୍ରେଟ୍ସ ଟୁ ଇଣ୍ଟରନାଲ ସିକ୍ୟୁରିଟି। ତା ସହିତ ତମେ ପଢ଼ିବ କି ହ୍ୱାଟ ଆର୍ ଦ ଡକ୍ଟ୍ରିନ୍, ଡକ୍ଟ୍ରିନ୍ ଅଫ୍ ଇଣ୍ଟରନାଲ ସିକ୍ୟୁରିଟି। ତା ପୂର୍ବରୁ ପ୍ରଥମ ଜିନିଷ ତମେ ତ ଏହା ହିଁ ପଢ଼ିବ ଯେ ତାର ବ୍ୟାକ୍ଗ୍ରାଉଣ୍ଡ ଆଉ ଇଭଲ୍ୟୁସନ୍, ବ୍ୟାକ୍ଗ୍ରାଉଣ୍ଡ ଆଣ୍ଡ ଇଭଲ୍ୟୁସନ୍। ଓକେ, ନେକ୍ସଟ ତମେ ଆଉ ଗୋଟେ ବି ଜିନିଷ ଏଠି ପଢ଼ିବ କି ହ୍ୱାଟ ଆର୍ ଦ ଫ୍ୟାକ୍ଟର୍ସ, ଫ୍ୟାକ୍ଟର୍ସ ରେସ୍ପନ୍ସିବଲ। ଓକେ, ଆମର ଭାରତରେ ସିକ୍ୟୁରିଟି ପ୍ରୋବ୍ଲେମ ପାଇଁ କ'ଣ କ'ଣ ଫ୍ୟାକ୍ଟର୍ସ ଏଠି ରେସ୍ପନ୍ସିବଲ ରହୁଛି। ତ ଚ୍ୟାଲେଞ୍ଜେସ୍, ଏଇ ଯେଉଁ ତମର ପ୍ରଥମ ଗୋଟେ ଚାପ୍ଟର ଅଛି ଚ୍ୟାଲେଞ୍ଜେସ୍ରେ, ସାଧାରଣତଃ ଏଇସବୁ ଟପିକ୍ସ ଉପରେ ତମେ ଡିଲ୍ କରିବ। ନେକ୍ସଟ ଆମେ ଯେତେବେଳେ ଦେଖିବା କି ଆଉ କ'ଣ ଅଛି ଏଠି ଆମେ ପଢ଼ିବା, ସେକେଣ୍ଡ ପଏଣ୍ଟ ମୁଁ ଏଠି ଲେଖିଦେଉଛି କି ଦ ରୋଲ୍ ଅଫ୍ ନନ୍ ଷ୍ଟେଟ୍ ଆକ୍ଟର୍ସ, ଅର୍ଥ କି ନନ୍ ଷ୍ଟେଟ୍ ଆକ୍ଟର୍ସ। ଓକେ, ଷ୍ଟେଟ୍ ଆକ୍ଟର୍ସ ଆଣ୍ଡ ନନ୍ ଷ୍ଟେଟ୍ ଆକ୍ଟର୍ସ। ଦେଖ, ଷ୍ଟେଟ୍ ନନ୍ ଷ୍ଟେଟ୍ ଆକ୍ଟର୍ କାହାକୁ କୁହାଯାଏ, ଯେଉଁ ବ୍ୟକ୍ତିମାନେ କିମ୍ବା ଯେଉଁ ଗ୍ରୁପ୍ସ ମାନେ, ଷ୍ଟେଟ୍ କାହାକୁ କହିବା। ଏଠି ଷ୍ଟେଟ୍ର ତମେ ସମସ୍ତେ ଜାଣିଛ କି ପଲିଟିରେ ଷ୍ଟେଟ୍ର ଅର୍ଥ ରାଜ୍ୟ ନୁହଁ, ଷ୍ଟେଟ୍ର ହେଉଛି ଅର୍ଥ ହେଉଛି ଅଥରିଟି, ବୁଝିପାରୁଛ। ତ ୟାର ଅର୍ଥ କି ନନ୍ ଷ୍ଟେଟ୍ ଆକ୍ଟର୍ସର ମିନିଂ ହେଉଛି କି ଯେଉଁ ଗ୍ରୁପ୍ କିମ୍ବା ଯେଉଁ ବ୍ୟକ୍ତିମାନେ ସାଧାରଣତଃ ଅଥରିଟିକୁ ଚ୍ୟାଲେଞ୍ଜ କରନ୍ତି। ବହୁତ ସାରା ଏକ୍ସାମ୍ପଲ୍ ଅଛି, ଯେମିତି ନକ୍ସଲିଜମ୍ ଗୋଟେ ହେଲା, ସେମାନେ ଅଥରିଟିକୁ ଚ୍ୟାଲେଞ୍ଜ କରନ୍ତି, ସେମାନେ ଗଭର୍ଣ୍ଣମେଣ୍ଟକୁ ଚ୍ୟାଲେଞ୍ଜ କରନ୍ତି। ସୋ ଦେ ଆର୍ କଲ୍ଡ ଏଜ୍ ନନ୍ ଷ୍ଟେଟ୍ ଆକ୍ଟର୍ସ। ଯେମିତି ବହୁତ ସାରା ନର୍ଥ ଇଷ୍ଟର୍ନ ଷ୍ଟେଟ୍ର ବି ଇନ୍ସର୍ଜେନ୍ସି ଗ୍ରୁପ୍ସ ଅଛି। ସୋ ଦିଜ୍ ଆର୍ ଅଲ୍ କଲ୍ଡ ଏଜ୍ ନନ୍ ଷ୍ଟେଟ୍ ଆକ୍ଟର୍ସ। ତ ହ୍ୱାଟ ଆର୍ ଦ ହୁ ଆର୍ ଦ ନନ୍ ଷ୍ଟେଟ୍ ଆକ୍ଟର୍ସ, ତାଙ୍କର ରୋଲ୍ସ କ'ଣ, ୟା ବିଷୟରେ ବି ତମକୁ ଟିକେ ବ୍ରିଫଲି ପଢ଼ିବାକୁ ପଡ଼ିବ। ନେକ୍ସଟ ଷ୍ଟୁଡେଣ୍ଟସ୍, ଆଉ କ'ଣ ଅଛି, ତିନି ନମ୍ବର ପଏଣ୍ଟ ମୁଁ ଏଟା ଲେଖିଦେଉଛି କି ଟେରରିଜମ୍। ଓକେ, ଆଉ ସବୁଠୁ ବଡ ଦେଖ ଷ୍ଟୁଡେଣ୍ଟସ୍, ଟେରରିଜମ୍ ଯେତେବେଳେ ଆମେ ଶବ୍ଦଟା ପ୍ରୟୋଗ କରୁ, ଆମ ମାଇଣ୍ଡରେ ଗୋଟେ ଜିନିଷ କ'ଣ ଆସେ କି ବନ୍ଧୁକ ଧରିବା, କାହାକୁ ଗୁଳି କରିବା, ଏଇସବୁ ଟାଇପ୍ର ଆମ ମାଇଣ୍ଡ ଭିତରେ ଆସେ। କିନ୍ତୁ ଷ୍ଟୁଡେଣ୍ଟସ୍, ଏଠି ଟେରରିଜମ୍ ଯେଉଁ ଆମେ ଟପିକ୍ଟା ଏଠି ପଢ଼ିବା, ଆଜିକା ଡେଟ୍ରେ ଟେରରିଜମ୍ର ସଂଜ୍ଞା, ତାର ଡେଫିନେସନ୍ ବହୁତ ଚେଞ୍ଜ ହେଇସାରିଲାଣି। ତ ଆମେ ଯେଉଁ ଏଠି ପଢ଼ିବା, ପ୍ରଥମେ ତ ଆମକୁ ଜାଣିବାକୁ ପଡ଼ିବ କି ହ୍ୱାଟ ଆର୍ ଦ ଡିଫରେଣ୍ଟ ଟାଇପ୍ସ ଅଫ୍ ଟେରରିଜମ୍, ଡିଫରେଣ୍ଟ ଟାଇପ୍ସ କିମ୍ବା ତାକୁ ତମେ କହିପାରିବ କ୍ଲାସିଫିକେସନ। ଓକେ, କ୍ଲାସିଫିକେସନ୍ ଅଫ୍ ଦ ଟେରରିଜମ୍। ହଁ, ଦେନ୍ ନେକ୍ସଟ ତମକୁ ଟିକେ ଏଇଟା ବି ପଢ଼ିବାକୁ ପଡ଼ିବ ଯେ ହ୍ୱାଟ ଆର୍ ଦ ଫେସ୍ଡ, ଏସ୍ପେସିଆଲି ଇଣ୍ଡିଆକୁ ନେଇକି କ'ଣ କ'ଣ ଆମେ ଟେରରିଜମ୍ ରିଲେଟେଡ୍ ଫେସ୍ ଆମେ କରିଛେ, ବୁଝିହେଉଛି। ଦେନ୍ ତମର ବିଭିନ୍ନ ପ୍ରକାର, ଯେମିତି ଫର୍ ଏକ୍ସାମ୍ପଲ୍ ସାଇବର ଟେରରିଜମ୍ ହେଇଗଲା, କିମ୍ବା ତମେ କହିପାରିବ ବାୟୋ ଟେରରିଜମ୍ ହେଇଗଲା, ବାୟୋ ଟେରରିଜମ୍ ହେଇଗଲା, ହେ ନା। ଦେନ୍ ତମେ ଆଉ ଗୋଟେ ବି ଜିନିଷ ଜାଣିବାକୁ ପଡ଼ିବ, ହ୍ୱାଟ ଆର୍ ଦ ରୁଟ୍ କଜ୍, ରୁଟ୍ କଜ୍ କ'ଣ। ଓକେ, ହ୍ୱାଟ ଆର୍ ଦ ରୁଟ୍ କଜ୍ ଅଫ୍ ଦ ଟେରରିଜମ୍, ଆଉ ଟେରରିଜମ୍ ମାନେ କ'ଣ ପାଇଁ ସେଟା ଏତେ ପ୍ରିଭିଲେଣ୍ଟ ଅଛି ଭାରତରେ, ଆଉ ସେଇ ଜିନିଷଟାକୁ ତମକୁ ଟିକେ ବ୍ରିଫଲି ଅଣ୍ଡରଷ୍ଟାଣ୍ଡ ରଖିବାକୁ ପଡ଼ିବ। ନେକ୍ସଟ ଆଉ କ'ଣ, କି ଟେରରିଜମ୍କୁ ଟ୍ୟାକେଲ୍ କରିବା ପାଇଁ ତମେ କହିପାରିବ କି ଟେରରିଜମ୍କୁ ଟ୍ୟାକେଲ୍ କରିବା ପାଇଁ ଆମର ଗଭର୍ଣ୍ଣମେଣ୍ଟର କ'ଣ ପ୍ଲାନ୍ସ ଅଛି, ହ୍ୱାଟ ଆର୍ ଦ ପ୍ଲାନ୍ସ। ଦେନ୍ ହ୍ୱାଟ ଆର୍ ଦ ଲିଗାଲ ଫ୍ରେମୱାର୍କସ, ଲିଗାଲ ଫ୍ରେମୱାର୍କ କ'ଣ ଅଛି। ଓକେ, ଆଉ କ'ଣ ଆମେ କେମିତି ଡିଲ୍ କରିବା, ହାଉ ଟୁ ଡିଲ୍ ୱିଥ୍ ଟେରରିଜମ୍, ହାଉ ଟୁ ଡିଲ୍। ସୋ ଏଇ ଯେଉଁ ଚାପ୍ଟର ଅଛି ଷ୍ଟୁଡେଣ୍ଟ ତମର ଟେରରିଜମ୍ ଚାପ୍ଟରରେ, ଏଇସବୁ ଟପିକ୍ସ ଉପରେ ତମେ ସାଧାରଣତଃ କ'ଣ କରିବ, ଏଇଠି ତମେ ଡିସ୍କସନ୍ କରିବ। ନେକ୍ସଟ ଷ୍ଟୁଡେଣ୍ଟସ୍, ଆମେ ଯିବା ଫୋର୍ଥ ନମ୍ବର ପଏଣ୍ଟ, ଯେଉଁଟା ମୁଁ କହିବାକୁ ଚାହୁଁଛି, ଯେଉଁଟା ଯେ ଲିଙ୍କେଜେସ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍ ୱିଥ୍ ଟେରରିଜମ୍। ଦେଖ, ଇଏ ବି ଗୋଟେ ଏକ୍ସଟେନ୍ସନ୍ ଟପିକ୍। ପ୍ରଥମେ ତ ତମେ ଟେରରିଜମ୍ ପଢ଼ିବ, ତା ସହିତ ଟେରରିଜମ୍କୁ ଲିଙ୍କ କରିକି ଗୋଟେ ଅଛି ଲିଙ୍କେଜ୍, ଲିଙ୍କେଜ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍।
অর্গানাইজ ক্রাইম উইথ টেরোরিজম, টেরোরিজম। ওকে, তো এটি সাধারণত তুমি কম করে পড়িব স্টুডেন্ট। প্রথম হোয়াট ইজ দ্য অর্গানাইজ ক্রাইম, অর্গানাইজ ক্রাইম কহিলে কোন বুঝো তুমি, হোয়াট আর দ্য ডিফরেন্ট টাইপস অফ অর্গানাইজ ক্রাইম তুমি তা বিষয়ে পড়িয়া পড়িব। ওকে, এন্ড হাউ দ্য অর্গানাইজ ক্রাইম, হাউ দ্য অর্গানাইজ ক্রাইম ওকে লিঙ্ক টু দ্য টেরোরিজম, সেটা তো মেইন টপিক, তোমাকে সেটা ডিটেলস পড়িয়া পড়িব। হোয়াট আর দ্য প্রবলেমস হ্যাপেনিং, ওকে, দেন তুমি এইটা বি পড়িব যে টেরর ফাইন্যান্সিং, টেরর ফাইন্যান্সিং টেরোরিজম করিবা পাই কেমিতি কোন ফাইন্যান্স হউচি। ওকে, দেন তুমি এইটা বি পড়িয়া পড়িব কি আমার কন্ট্রোল করিবারে কোন, হোয়াট আর দ্য চ্যালেঞ্জেস, চ্যালেঞ্জেস টু কন্ট্রোল এন্ড প্রিভেন্ট। ওকে, কোন কোন চ্যালেঞ্জেস রহুছি তাকে কন্ট্রোল করিবা কিংবা প্রিভেন্ট করিবা। তো এইসব জিনিস সাধারণত তুমি কোন করিবা স্টুডেন্টস, এই পার্টিকুলার যে চ্যাপ্টার আছে লিঙ্কেজ, তা সেই চ্যাপ্টারে তুমি এইসব টপিকস উপরে ডিল করিব। ফিফথ নম্বর পয়েন্ট স্টুডেন্টস, ইয়ে হচ্ছে তোমার মানি লন্ড্রিং। মানি লন্ড্রিং, ওকে, সো স্টুডেন্টস মানি লন্ড্রিং রে সাধারণত তুমি তোমার যে টপিক রহুছি এটি কোন কোন পড়িব মানি লন্ড্রিং রে, তা বিষয়ে আমি টিকে ডিসকস করিবা। ফার্স্ট ফার্স্ট থিং ফার্স্ট, হোয়াট ইজ দ্যাট মানি লন্ড্রিং, মানি লন্ড্রিং হবা দ্বারা তার ইম্প্যাক্ট কোন আসুচি, ইম্প্যাক্ট কিংবা তার ইফেক্ট। ওকে, দেন এসপেশালি আমি যদি দেখিবা কোন সোর্স রহুছি, হোয়াট আর দ্য সোর্সেস অফ মানি লন্ড্রিং, ওকে, দেন তার ইম্প্যাক্ট যেমনি কহিলি কোন কোন নেগেটিভ ইম্প্যাক্ট সেটা তো তোমাকে দেখিয়া পড়িব। কি স্টেপস টু কার্ভ এই মানি লন্ড্রিং কো যোটা কিংবা ব্ল্যাক মানি যোটা হচ্ছে লিঙ্ক অছি যে মানি লন্ড্রিং কো কন্ট্রোল করিয়া পাই কোন কোন স্টেপস নিয়া যাই পারিব। তো স্টুডেন্টস ইয়ে হচ্ছে তোমার ব্রিফ আন্ডারস্ট্যান্ডিং বিটুইন কোন, বিটুইন মানি লন্ড্রিং। নেক্সট দেখো স্টুডেন্টস সাত নম্বর পয়েন্ট, আই হোপ সমস্ত লেখুছে সাইড বাই সাইড, মু পরে ইয়াকু এই যে পিডিএফটা বি মু শেয়ার করে দেবি। নেক্সট হচ্ছে তোমার লিঙ্কেজ বিটুইন, লিঙ্কেজ বিটুইন ডেভেলপমেন্ট অ্যান্ড স্প্রেড অফ এক্সট্রিমিজম, অফ এক্সট্রিমিজম। দেখো এই টপিকটা আমার লিঙ্কেজ বিটুইন ডেভেলপমেন্ট অ্যান্ড স্প্রেড অফ এক্সট্রিমিজম। সাধারণত কুহা যায় কি যেউ জায়গারে আমার ডেভেলপমেন্ট বহুত কম, প্রবাবলি সেই জায়গারে এক্সট্রিমিজম এলিমেন্ট গুলা অধিক হয়ে যায়। এক্সট্রিমিজম কাহাকে কুহা যায়, এগেন নন স্টেট অ্যাক্টর মানে যেতবে সে কিছু এক্সট্রিম ফর্ম নিয়ন্তি কিংবা এক্সট্রিম স্টেপ নিয়ন্তি টু চ্যালেঞ্জ দ্য অথরিটি, তো সে যেমন নক্সালিজম ইজ ওয়ান ফর্ম অফ এক্সট্রিমিজম কুহা যাই পারিব। ওকে, সো সে এক্সট্রিম স্টেপ নিয়ন্তি, সে টেরর ইউজ করন্তি সাধারণত অথরিটি কু চ্যালেঞ্জ করিয়া পাই, মেবি লোকাল লোক মানুষ সেমানে এতে ইম্প্যাক্ট ন করি থাই পারে, বাট যো মানে সিকিউরিটি ফোর্সেস হয়ে গেলা কিংবা তোমার গভর্নমেন্ট হয়ে গেলা কিংবা গভর্নমেন্ট এজেন্সিজ হয়ে গেলা এমানক উপরে বহুত প্রকার সেমানে এক্সট্রিম স্টেপস নিয়ন্তি। তো লিঙ্কেজ কোন অছি ইয়া বিষয়ে বি তোমাকে টিকে ব্রিফলি আন্ডারস্ট্যান্ড রাখিয়াকু পড়িব। তো দেখো এতে বহু সারা জিনিস আছে, ফর এক্সাম্পল তুমি যেতবে নক্স আমি এক্সট্রিমিজম কথা কহু, তো এক্সট্রিমিজম রে তো বহু সারা যেমন নক্সালিজম বিষয়ে তুমি পড়িব, হোয়াট ইজ নক্সালিজম, কেমিতি ওরিজিনেট হেলা, এসপেশালি ওড়িশা পাই তো বহুত ইম্পর্টাণ্ট আসবে এটা, ওড়িশা হেলা ছত্তিশগড় এসব পাই বহুত ইম্পর্টাণ্ট আসব। তা উপরে তুমি পড়িব কি নর্থ ইষ্টর্ন স্টেট রে, নর্থ ইষ্টর্ন স্টেটস মানকরে যে ইনসার্জেন্সি অছি, ইনসার্জেন্সি ওকে, তা উপরে তুমি পড়িব। দেন তোমার মব ভাইলেন্স হয়ে গেলা, মব ভাইলেন্স, দেন তোমার আসিগেলা কি কমুনাল ভাইলেন্স, ওকে, ধর্ম নাঁরে যেমন ভাইলেন্স করতে কমুনাল ভাইলেন্স হয়ে গেলা। ওকে, দেন তুমি কহিপারিব নেক্সট হচ্ছে আমার যে আর্ম ফোর্সেস স্পেশাল পাওয়ার অ্যাক্ট আফসপা আছে, AFSPA আফসপা, আর্ম ফোর্সেস স্পেশাল পাওয়ার অ্যাক্ট, এইসব বিষয়ে তুমি বেসিক্যালি এই গোটে চ্যাপ্টারে ডিল করিব। নেক্সট আসুচি স্টুডেন্টস ইন্টারনাল সিকিউরিটি রে কি সিকিউরিটি ইন বর্ডার এরিয়াস। দেখো সাধারণত বর্ডার এরিয়াস কহিলে আমি নর্দন ইষ্টার্ন এন্ড ওয়েস্টার্ন কু বুঝাই কিনা, কেন সাদার্নটা সাধারণত মানে বর্ডার সিকিউরিটি ফোর্সেস সেটা বি সিকিউরিটি আসিব, বাট সেটা ডিফরেন্ট টাইপের সিকিউরিটি। তো ল্যান্ড সিকিউরিটি রিলেটেড বর্ডার এরিয়া কহিলে বিভিন্ন প্রকার আসিব, যেমতি ফর এক্সাম্পল তোমার এটা গোটে টাইপের আসলা কি ল্যান্ড সিকিউরিটি, ল্যান্ড সিকিউরিটি রে ওকে,
ଲ୍ୟାଣ୍ଡ ସିକ୍ୟୁରିଟିରେ କ'ଣ କ'ଣ ଜାଣିବ? ଲ୍ୟାଣ୍ଡ ସିକ୍ୟୁରିଟିରେ କି କି ଆମର ଯୋଉ ବର୍ଡର ଅଛି, ପାକିସ୍ତାନ ସହିତ ହେଲା, ବାଂଲାଦେଶ ସହିତ ହେଲା, କିମ୍ବା ତମେ ଚାଇନା ସହିତ ହେଇଗଲା, ଏମାନଙ୍କ ସହିତ କ'ଣ କ'ଣ ବର୍ଡର ଫୋର୍ସେସ ମାନେ ଅଛନ୍ତି, କ'ଣ ସିକ୍ୟୁରିଟି ଚ୍ୟାଲେଞ୍ଜେସ ରହୁଛି, ତା ସହିତ ତମେ ପଢିବ କି କୋଷ୍ଟାଲ ସିକ୍ୟୁରିଟି, ଯୋଉଟାକି ମୁଁ କହୁଥିଲି କି ସଦର୍ନ ଷ୍ଟେଟରେ ମ୍ୟାକ୍ସିମମ୍ ତମେ କହିପାରିବ କୋଷ୍ଟାଲ ସିକ୍ୟୁରିଟି ଅଛି। ଦେନ୍ କୋଷ୍ଟାଲ ଏରିଆ ସହିତ ଆମର ଟିକେ ଆଗକୁ ଭିତରକୁ ଯଦି ଯିବା ମରିଟାଇମ୍ ସିକ୍ୟୁରିଟି, ମାନେ ଇଣ୍ଡିଆନ୍ ଓସିଆନ୍ ର ସିକ୍ୟୁରିଟି ଆମ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ? ତ ଏଇସବୁ ଜିନିଷ ଗୁଡ଼ା ସାଧାରଣତଃ ତମେ ବର୍ଡର ଏରିଆ କହିଲେ ସବୁ ଯେତେ ଗୁଡ଼ା ବର୍ଡର ଏରିଆ ଅଛି ତା ବିଷୟରେ ତମେ ଆଗକୁ ପଢିବ। ଦେଖ ଏବେ ଯେହେତୁ ତମର ସିଲାବସ୍ ଡେଭଲପ୍ ହେଇ ହେଇ ଚାଲିଛି ବହୁତ ଆଗକୁ, ତମକୁ ଆଉ ଗୋଟେ ବି ଜିନିଷ ବୁଝିବାକୁ ପଡିବ କି ସିକ୍ୟୁରିଟି ଥ୍ରେଟ୍ସ କହିଲେ କେବଳ ଯେ ନକ୍ସଲିଜମ୍ ହେଇଗଲା କିମ୍ବା ଟେରରିଜମ୍ ହେଇଗଲେ ଏତିକିରେ ଲିମିଟେଡ୍ ନୁହଁ। ଏବେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାରର ଆଡ଼ଭାନ୍ସ ହେଇସାରିଲାଣି ସିକ୍ୟୁରିଟି, ଯେମିତିକି ତମେ ସାଇବର ସିକ୍ୟୁରିଟି। ତ ସାଇବର ସିକ୍ୟୁରିଟି କ'ଣ, ହ୍ୱାଟ ଇଜ୍ ସାଇବର ସିକ୍ୟୁରିଟି, କ'ଣ ଥ୍ରେଟ୍ ରହିଛି ସାଇବର ସିକ୍ୟୁରିଟି, କେମିତି ଷ୍ଟାର୍ଟ ହେଉଛି, ଓକେ ଭାରତ ପାଇଁ କେତେ ଚ୍ୟାଲେଞ୍ଜ ରହୁଛି, ଏଇ ବିଷୟରେ ତମେ ଏଥିରେ କ'ଣ କରିବ, ଡିସ୍କସନ୍ କରିବ। ନେକ୍ସଟ ଷ୍ଟୁଡେଣ୍ଟସ୍ ତମେ ଡିସ୍କସ୍ କରିବ କି ରୋଲ୍ ଅଫ୍ ସୋସିଆଲ ମିଡ଼ିଆ, ରୋଲ୍ ଅଫ୍ ମିଡ଼ିଆ, କିମ୍ବା ତମେ ସ୍ପେସିଫିକଲି ସୋସିଆଲ ମିଡ଼ିଆ ବି କହିପାରିବ। ଦେଖ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଯେତେ ପଜିଟିଭ ଇମ୍ପାକ୍ଟ ଅଛି ସେଇ ତୁଳନାରେ ନେଗେଟିଭ ଇମ୍ପାକ୍ଟ ବି ବହୁତ ସାରା ଅଛି। ଏମିତି ବି ଦେଖାଯାଇଛି କି ସୋସିଆଲ ମିଡ଼ିଆକୁ ବହୁତ ବ୍ୟକ୍ତିମାନେ ମିସ୍ୟୁଜ୍ କରନ୍ତି, ଯେଉଁଥିରେ କି ଇଣ୍ଟରନାଲ୍ ସିକ୍ୟୁରିଟି ଉପରେ ଗୋଟେ ମେଜର ତମେ କହିପାରିବ ଇମ୍ପାକ୍ଟ ଆସିବାର ସମ୍ଭାବନା ଅଛି। ତ ତା ଉପରେ ବି ତମର ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ ହବା ଦରକାର କି ରୋଲ୍ ଅଫ୍ ମିଡ଼ିଆ କ'ଣ, କି ରୋଲ୍ ଅଫ୍ ସୋସିଆଲ ମିଡ଼ିଆ କ'ଣ, ସେମାନଙ୍କର ଫଳରେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ହେଉଛି, କ'ଣ କ'ଣ କରାଯାଇ ପାରିବ, ଏସବୁ ଜିନିଷ ତମକୁ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ। ନେକ୍ସଟ ମୁଁ କହିବି କି ଆମର କ'ଣ କ'ଣ, ହ୍ୱାଟ ଆର୍ ଦ ଭେରିୟସ୍ ସିକ୍ୟୁରିଟି ଫୋର୍ସେସ୍ ଅଛି, ଓକେ ସିକ୍ୟୁରିଟି ଫୋର୍ସେସ୍ ଯେମିତି ଆର୍ମି ହେଇଗଲା, ନେଭି ହେଇଗଲା, ତମର ଏୟାରଫୋର୍ସ ହେଇଗଲା, ଏ ତିନିଟା ତ ତମେ ଜାଣିଛ, ବଟ୍ ଏମାନଙ୍କୁ ଛାଡ଼ିକି ବି ବହୁତ ସାରା ସିକ୍ୟୁରିଟି ଫୋର୍ସେସ୍ ଅଛି, ତମର CRPF ହେଇଗଲେ, NSA ହେଇଗଲେ, ବହୁତ ସାରା NSG ହେଇଗଲା, ଏଇସବୁ ବହୁତ ପ୍ରକାରର ସିକ୍ୟୁରିଟି ଫୋର୍ସେସ୍ ଅଛି। ଏବେ ଚାଇନା ଆଉ ଇଣ୍ଡିଆ ବର୍ଡରରେ କୋଉ ସିକ୍ୟୁରିଟି ଫୋର୍ସ ଅଛନ୍ତି, ଆଉ ଭୁଟାନ ଆଉ ଭାରତ ବର୍ଡରରେ କୋଉ ସିକ୍ୟୁରିଟି ଫୋର୍ସ, ବାଂଲାଦେଶ ଆଉ ଭାରତ ବର୍ଡରରେ କୋଉ ସିକ୍ୟୁରିଟି ଫୋର୍ସ, ଏସବୁର ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ ତମକୁ ଟିକେ ରଖିବାକୁ ପଡ଼ିବ। ସୋ ଇଏ ହେଉଛି ତମର ବ୍ରିଫ୍। ତା ସହିତ ଆଉ ଆଉ କିଛିଟା ଜିନିଷ ମୁଁ କହିଦେଉଛି, ଆଉ ଏକ୍ସଟ୍ରା ଗୋଟେ ଦୁଇଟା ଜିନିଷ କି ଆଜିକା ଡେଟ୍ରେ 21st century ଓକେ 21st century କ'ଣ ଭାରତକୁ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ରହୁଛି, ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, ଓକେ। ତ ଷ୍ଟୁଡେଣ୍ଟସ୍ ଇଏ ହେଉଛି ତମର, ଦେଖ ଡିଟେଲ ସିଲାବସ୍ ମୁଁ ଯେମିତି ତମକୁ ପୁରା କହିଲି କି ଇଣ୍ଟରନାଲ୍ ସିକ୍ୟୁରିଟି ଯୋଉ ତମର ସବଜେକ୍ଟ ଅଛି, ଏଇ ଇଣ୍ଟରନାଲ୍ ସିକ୍ୟୁରିଟି ସବଜେକ୍ଟରେ ତମକୁ ଏଇଭଳିଆ ଗୋଟେ ଡିଟେଲ୍ସରେ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ। ଏବେ ଆଗକୁ ବଢ଼ିବା ନା, ତମକୁ ମୁଁ ଗୋଟେ ଜିନିଷ ଯୋଉଟା କହିଲି କି ୟୁ ନିଡ୍ ଟୁ ମେକ୍ ସ୍ମାର୍ଟ ଷ୍ଟଡିଜ୍ ଇନଷ୍ଟେଡ୍ ଅଫ୍ ହାର୍ଡ ୱାର୍କିଂ, ୟୁ ନିଡ୍ ଟୁ ମେକ୍ ସ୍ମାର୍ଟ ଷ୍ଟଡିଜ୍। ଏବେ ସ୍ମାର୍ଟ ଷ୍ଟଡିଜ୍ କ'ଣ ତମକୁ ସେଇଟା ବୁଝିବାକୁ ପଡ଼ିବ। ତ ଷ୍ଟୁଡେଣ୍ଟସ୍ ଦେଖ ଆଜିର ଡିସ୍କସନଟା ମୁଁ ଓପେନ୍ କରିଦେଉଛି ତମ ସମସ୍ତଙ୍କ ପାଇଁ। ଏବେ ତମେ ସମସ୍ତେ ଯୋଉ ସିଲାବସ୍ ଦେଖିଲ, ମେ ବି ତମକୁ ଏଇଆ ଲାଗିପାରେ କି ସାର୍ ସିଲାବସ୍ ତ ବହୁତ ଭାଷ୍ଟ ଅଛି, ଇଣ୍ଟରନାଲ୍ ସିକ୍ୟୁରିଟିରେ ତ ଏତେ ସବୁ ଜିନିଷ ଆମକୁ ପଢ଼ିବାକୁ ପଡ଼ିବ। ବଟ୍ ଯଦି ତମେ ଆବସୋଲ୍ୟୁଟ୍ ବିଗିନର ପ୍ରବାବଲି ତମେ ଡିଟେଲ୍ସରେ ପଢ଼ିବା ପାଇଁ ଟ୍ରାଏ କର, ବଟ୍ ଯଦି ତମର ଟିକେ ଗୋଟେ ଷ୍ଟାଣ୍ଡାର୍ଡ ହୋଲ୍ଡ ଅଛି ତେବେ ତମେ ଟ୍ରାଏ କର କି ୟୁ ନିଡ୍ ଟୁ ବି ସ୍ମାର୍ଟ ଇନଫ୍ ଟୁ ପିକ୍ ଅପ୍ ଦୋଜ୍ ଇମ୍ପୋର୍ଟାଣ୍ଟ ଟପିକ୍ସ। ଦେଖ ସିଲାବସ୍ରେ ତ ବହୁତ କିଛି ଅଛି, ବଟ୍ ସବୁ ଟପିକ୍ସରୁ କ୍ୱେଶ୍ଚିନ୍ ଆସିବ ନାହିଁ, ଆଉ ଏସ୍ପେଶିଆଲି ଓପିଏସ୍ସିରେ ତ ବିଲକୁଲ ଆସିବନି, ବୁଝିପାରୁଛ? ୟୁପିଏସ୍ସି ତ ତମେ ଠିକ୍ ଅଛି ଛାଡ଼ିଦିଅ, ୟୁପିଏସ୍ସିରେ କିଛିଟା ୱେ ଅଛି, ସେମାନେ ପଚାରନ୍ତି 2-3ଟା ଖଣ୍ଡେ କ୍ୱେଶ୍ଚିନ୍, କିନ୍ତୁ ଓପିଏସ୍ସିରେ ଆମର ରିଲେଟେଡ୍ କ'ଣ କ'ଣ ସେଇଟା ତମକୁ ଟିକେ ମାଇଣ୍ଡଫୁଲ୍ ରଖିବାକୁ ପଡ଼ିବ। ତ ତମେ ସେ ଯେଉଁ ସ୍ମାର୍ଟ ଷ୍ଟଡିଜ୍, ଏବେ ଆମେ କ'ଣ ଦୁଇଟା ଜିନିଷ ଶିଖିବା, ଗୋଟେ ହେଉଛି କି ତମେ କୋଉ କୋଉ କିୱାର୍ଡ୍ସ ତମର ଇଣ୍ଟରନାଲ୍ ସିକ୍ୟୁରିଟିର ଯେଉଁ ପୁରା ସିଲାବସ୍ ଅଛି କ'ଣ କ'ଣ ଜିନିଷ ଗୁଡ଼ା ତମେ ପ୍ରିପାରେସନ୍ସ କରିବ, ଆଉ ଜାଣିବ କେମିତି କୋଉ ଜିନିଷ ପ୍ରିପାରେସନ୍ସ କରିବ। ଦ୍ୱିତୀୟ ଜିନିଷ ମୁଁ ତମକୁ କିଛିଟା ସାମ୍ପଲ୍ ନୋଟ୍ସ ଦେଖେଇବି ମୁଁ, ଯୋଉଟା ତମମାନଙ୍କ ପାଇଁ ଡେଭଲପ୍ କରିଛି, ଯୋଉଥିରେ କି ବହୁତ ଇଜିଲି ତମେ ଗୋଟେ ଜିନିଷକୁ ମନେ ରଖିପାରିବ। ସମ୍ପୂର୍ଣ୍ଣ ଚାପ୍ଟର ଗୋଟେ ଗୋଟେ ଦେଖ, ମେ ବି 20-40 ପେଜ 40 ପେଜ ଖଣ୍ଡେ ହବ, ବଟ୍ ସିମ୍ପଲ୍ ଇଜିଲି ତମେ ପରୀକ୍ଷା ପୂର୍ବରୁ ତ 40 ପେଜ ତମେ ରଟା ମାରିକି ଯାଇପାରିବନି ବିଲକୁଲ ବି। ତ ଯଦି ତମ ପାଖରେ ଗୋଟେ ହାଫ୍ ପାରାଗ୍ରାଫ କିମ୍ବା 1 ପେଜ୍ର ଗୋଟେ ସିମ୍ପଲ୍ ନୋଟ୍ସ ଅଛି ଗୋଟେ ଟପିକ୍ସ ଉପରେ, ତ ଆରାମସେ ତମେ ତାକୁ କ'ଣ କରିପାରିବ, ରିଭାଇଜ୍ କରିକି ଯାଇପାରିବ, ଆଉ ତା ବିଷୟରେ ତମେ କିଛି ନା କିଛି ଲେଖିପାରିବ। ସୋ ସେଇ ଜିନିଷଟା ଆଜି ଆମେ ଟିକେ ଟ୍ରାଏ କରିବା ବୁଝିବା ପାଇଁ,
ଆଉ ମୋତେ ଲାଗୁଛି ଏଇଟା ହେଉଛି ବେଷ୍ଟ ୱେ ତମର ପ୍ରିପାରେସନ୍ସ କରିବା ପାଇଁ। ଓକେ, ସୋ ଏବେ ଦେଖିବା ଷ୍ଟୁଡେଣ୍ଟସ୍, ମୁଁ ତମକୁ ଯୋଉଟା ବୁଝେଇବା ପାଇଁ, ମାଇ ସ୍କ୍ରିନ୍ ଇଜ୍ ଭିଜିବଲ୍ ଟୁ ଅଲ୍ ଅଫ୍ ୟୁ? ୟେସ୍ ସାର୍ ୟେସ୍ ସାର୍। ଏବେ ଷ୍ଟୁଡେଣ୍ଟସ୍ ଦେଖ, ମୁଁ ତମକୁ ଯୋଉ ବୁଝେଇବି, ମୁଁ ତମକୁ ଏକ୍ସାମ୍ପଲ୍ ଦେଇକି ବୁଝେଇବି, ଆଉ ତମକୁ ପି ୱାଇ କ୍ୟୁ, ମୋର ଯୋଉ ଅଛି ୟୁପିଏସ୍ସିର ଯୋଉ ପି ୱାଇ କ୍ୟୁ ଅଛି ଲାଷ୍ଟ ଆମର 2023 ଅପଡେଟେଡ୍ ହିସାବରେ, ମୁଁ ସେଇ ପି ୱାଇ କ୍ୟୁ କୁ ନେଇକି ତମକୁ ବୁଝେଇବି, ସୋ ଦ୍ୟାଟ୍ ତମେ ବୁଝିବା ପାଇଁ ବେଟର ହେଇଯିବ। ଓକେ, ନାଓ ଏବେ ଆମେ ଆଗକୁ ବଢ଼ିବା ଷ୍ଟୁଡେଣ୍ଟସ୍, କି କ୍ୱେଶ୍ଚିନ୍ କୋଉଠୁ କୋଉଠୁ ଆସୁଛି। ସାଧାରଣତଃ ତମର ଯୋଉ ଯୋଉ ଭାଷ୍ଟ ସିଲାବସ୍ ଭିତରେ ମୁଁ ଟିକେ କମ୍ପ୍ରାଇଜ୍ କରିଦେଇଛି, ମୁଁ ଟିକେ କମ୍ପ୍ରେହେଣ୍ଡ କରିଦେଇଛି, ଆଉ ଏଇ ଯୋଉ ତମେ 14 ପେଜ୍ର ଡକ୍ୟୁମେଣ୍ଟଟା ତମ ଫ୍ରଣ୍ଟରେ ତମେ ଦେଖୁଛ, ଏଇ 14 ପେଜ୍ର ଡକ୍ୟୁମେଣ୍ଟରେ ସେଇ ଟପିକ୍ସ ଗୁଡ଼ା ଅଛି ଯୋଉ ଟପିକ୍ସରୁ କ୍ୱେଶ୍ଚିନ୍ସ ଆସୁଛି, ବୁଝିପାରୁଛ? କିମ୍ବା ସେଇ କ୍ୱେଶ୍ଚିନ୍ ଗୁଡ଼ା ଅଛି ଯୋଉଥିରୁ କି ସାଧାରଣତଃ ତମର ଆସୁଛି, ତ ଏବେ ଜାଣିବା। ସେଥିପାଇଁ ମୁଁ ତମକୁ ଇଜି କରିଦେଲି, କାହିଁକିନା ପାଖାପାଖି ତମେ ଯଦି ଇଣ୍ଟରନାଲ୍ ସିକ୍ୟୁରିଟି ଗୋଟେ ବହି ବି ଯଦି କିଣିବ, 170-200 ପେଜେସ୍ ପାଖାପାଖି ରହିବ, ତ ତମ ପାଖରେ ଏତେ ସମୟ ନାହିଁ। ଆବସଲ୍ୟୁଟଲି, ଯୋଉମାନେ ବିଗିନର୍ସ ଅଛନ୍ତି ସେମାନଙ୍କୁ ଡିଟେଲ୍ସରେ ପଢ଼ିବେ, ବଟ୍ ଯୋଉମାନେ ଜଷ୍ଟ ଏକ୍ସାମ୍ ଦେବେ, ମେନ୍ସ ହଉ କିମ୍ବା ଆଗକୁ ଯୋଉମାନେ ଜଷ୍ଟ ଏକ୍ସାମ୍ ଦେବା ପାଇଁ ପ୍ଲାନ୍ କରୁଛ, ତମ ପାଖରେ ଗୋଟେ ରେଡିମେଡ୍ ମେଟେରିଆଲ୍ ମୁଁ ଟ୍ରାଏ କରୁଛି। ତ ବର୍ତ୍ତମାନ ତମର କାମ କ'ଣ, ଏଇ ଯୋଉ ମେଟେରିଆଲ୍ରୁ ତମେ କି ଯୋଉ ନୋଟ୍ସ ମେକିଂ, ମୁଁ 2-4ଟା ସାମ୍ପଲ୍ ଦେଇଛି ତାକୁ ତମେ ଫଲୋ କର, ତା ସହିତ କ୍ୱେଶ୍ଚିନ୍ ଗୁଡ଼ାର କିୱାର୍ଡ ଦେଖ, କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କୋଉ ଟପିକ୍ରୁ ଆସୁଛି। ତ ସି, ପ୍ରଥମ ଯୋଉ ଟପିକ୍ରୁ ତମର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ମୁଁ ଯୋଉଟା ନଜର ଦେଇଛି, ସିଏ ହେଉଛି ତମର ଟେରରିଜମ୍ ଏକ୍ସଟ୍ରିମିଜମ୍। ଆଉ ଟେରରିଜମ୍ ଏକ୍ସଟ୍ରିମିଜମ୍ରେ କ'ଣ କ'ଣ, ଯେମିତି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆଉ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସରୁ। ଓକେ, ଏବେ ଆମେ ତ ବହୁତ ହ୍ୱାଟ୍ ଇଜ୍ ଇଣ୍ଟରନାଲ୍ ସିକ୍ୟୁରିଟି, ହ୍ୱାଟ୍ ଇଜ୍ ଏକ୍ସଟର୍ନାଲ୍ ସିକ୍ୟୁରିଟି, ଏଇ କ୍ୱେଶ୍ଚିନ୍ ଆସେନି ନର୍ମାଲି, ତ ମୁଁ ୟୁପିଏସ୍ସିର ଷ୍ଟାଣ୍ଡାର୍ଡ ଫଲୋ କରୁଛି, ସୋ ଦ୍ୟାଟ୍ ତମକୁ ଟିକେ ଗୋଟେ ଲେଭେଲ୍ ପ୍ଲେଇଂ ଏଡ୍ସ ତମକୁ ମିଳିବ ଅଲଗା କ୍ୟାଣ୍ଡିଡେଟ୍ ମାନଙ୍କଠୁ। ଆଉ ନେକ୍ସଟ ତମର ଦେଖ, କି ଯୋଉ ସିକ୍ୟୁରିଟି ରହିଲା ଟେରରିଜମ୍ ଏକ୍ସଟ୍ରିମିଜମ୍ ଏକ୍ସଟ୍ରିମିଷ୍ଟ LWE, ତାର ଅର୍ଥ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ର ଅର୍ଥ ହେଉଛି ଯୋଉ ନକ୍ସଲିଜମ୍ ବିଷୟରେ ଆମେ ଯୋଉଟା କହୁଛେ, ଲେଫ୍ଟ ୱିଙ୍ଗ ମାନେ ବାମପନ୍ଥୀ ଯୋଉଟା ଆମେ କହୁ, ଲେଫ୍ଟ ୱିଙ୍ଗ ରାଇଟ୍ ୱିଙ୍ଗ ଯୋଉଟା ଗ୍ରୁପ୍ସ ଅଛି, ଲେଫ୍ଟ ୱିଙ୍ଗ ଗ୍ରୁପ୍ସ ଗୁଡ଼ା ସାଧାରଣତଃ କମ୍ୟୁନିଷ୍ଟ ସେଣ୍ଟ୍ରିକ୍ ଗ୍ରୁପ୍। ଓକେ, ବଟ୍ ଏକ୍ସଟ୍ରିମିଷ୍ଟ ହେଇଗଲା ମାନେ ସେମାନେ ମାନେ ଡେମୋକ୍ରେସିକୁ ସେମାନେ ଫଲୋ କରିବେନି, ସେମାନେ ଅଥରିଟିକୁ ଚ୍ୟାଲେଞ୍ଜ କରନ୍ତି, ସାଧାରଣତଃ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଗ୍ରୁପ୍ସ ମାନେ ବ୍ୟାନ୍ ଥାନ୍ତି, ଆଉ ନର୍ଥ ଇଷ୍ଟର୍ଣ୍ଣ ରେ ଯୋଉ ଇନ୍ସର୍ଜେନ୍ସି ହୁଏ। ନେକ୍ସଟ ତମର ଦେଖ, ଏଇ ଯୋଉ 2ଟା ଲେଖିଛି ମୁଁ, ଲିଙ୍କେଜେସ୍ ବିଟୱିନ୍ ଡେଭଲପମେଣ୍ଟ ଆଣ୍ଡ ସ୍ପ୍ରେଡ୍ ଅଫ୍ ଏକ୍ସଟ୍ରିମିଜମ୍, ମାନେ ଏଇ ଯୋଉ ଟପିକ୍ରୁ କୋଉ କୋଉ ସବ୍ ଟପିକ୍ର କ'ଣ ସ୍ପେସିଫିକଲି କ୍ୱେଶ୍ଚିନ୍ ଆସୁଛି। ଲିଙ୍କେଜେସ୍ ବିଟୱିନ୍ ଡେଭଲପମେଣ୍ଟ ଆଣ୍ଡ ସ୍ପ୍ରେଡ୍ ଅଫ୍ ଏକ୍ସଟ୍ରିମିଜମ୍, ଲିଙ୍କେଜେସ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍ ଆଣ୍ଡ ଟେରରିଜମ୍, ମୁଁ ତମର ସିଲାବସ୍ ଏଇଟା ଦେଖେଇଥିଲି। ଓକେ, ତ ତମର ଯଦି ଟେରରିଜମ୍ ଏକ୍ସଟ୍ରିମିଜମ୍ ଯୋଉ 2ଟା କିୱାର୍ଡ ରହିଲା, ଏ 2ଟା କିୱାର୍ଡରେ ମନେ ରଖିବ, ମୁଁ ଯେମିତି ତମକୁ କହୁଛି ଖାଲି ସେତିକି ଶୁଣ, ତମେ ମନେ ରଖ, ପରେ ଘରେ ଯାଇକି ଟିକେ ରିଭାଇଜ୍ କରିବ, ଆଉ ସେଇଭଳିଆ ପ୍ରିପେୟାର କରିବା ପାଇଁ ଟିକେ ଟ୍ରାଏ କର, କି ଟେରରିଜମ୍ ଆଣ୍ଡ ଏକ୍ସଟ୍ରିମିଜମ୍ ତମର 2ଟା କ'ଣ, ଇଏ ଗୋଟେ କିୱାର୍ଡ, ସିଏ ଗୋଟେ କିୱାର୍ଡ। ଓକେ, ଟେରରିଜମ୍ ମନେ ରଖିବ, ଏକ୍ସଟ୍ରିମିଜମ୍ ମନେ ରଖିବ, ଆଉ ୟା ଭିତରେ କ'ଣ, ଡେଫିନେଟଲି ଡୁ ନଟ୍ ଏକ୍ସପେକ୍ଟ କି ସାର୍ ହ୍ୱାଟ ଇଜ୍ ଟେରରିଜମ୍, ହ୍ୱାଟ ଇଜ୍ ଏକ୍ସଟ୍ରିମିଜମ୍, ଏଇଭଳିଆ କ୍ୱେଶ୍ଚିନ୍ ଆସିବନି। କ୍ୱେଶ୍ଚିନ୍ ତମକୁ ଟିକେ ବୁଲେଇ ବାଙ୍କିକି ତମକୁ ପଚାରିବ, ସାଧାରଣତଃ ସେ କ୍ୱେଶ୍ଚିନ୍ ଗୁଡ଼ା ଲିଙ୍କ ହବ କୋଉ ଭିତରେ, ଲିଙ୍କେଜେସ୍ ବିଟୱିନ୍ ଡେଭଲପମେଣ୍ଟ ଆଣ୍ଡ ସ୍ପ୍ରେଡ୍ ଅଫ୍ ଏକ୍ସଟ୍ରିମିଜମ୍, ଲିଙ୍କେଜେସ୍ ଅଫ୍ ଅର୍ଗାନାଇଜ୍ କ୍ରାଇମ୍ ଆଣ୍ଡ ଟେରରିଜମ୍। ନା ଷ୍ଟୁଡେଣ୍ଟସ୍, ଏବେ ମୁଁ ଡାଇରେକ୍ଟଲି ତମକୁ ନୋଟ୍ସ ଦେଖିବା ପୂର୍ବରୁ ମୁଁ ଡାଇରେକ୍ଟଲି ଦେଖାଉଛି କି ତମର କ୍ୱେଶ୍ଚିନ୍ ଯୋଉଟା ଆସିଛି କେମିତି। ଦେଖ, 2022ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା ୟୁପିଏସ୍ସି କଥା ମୁଁ କହୁଛି। ଓକେ, ନକ୍ସଲିଜମ୍ ଇଜ୍ ଏ ସୋସିଆଲ ଇକୋନୋମିକ୍ ଆଣ୍ଡ ଡେଭଲପମେଣ୍ଟାଲ ଇସୁ ମ୍ୟାନିଫେଷ୍ଟିଂ ଏଜ୍ ଏ ଭାଇଲେଣ୍ଟ ଇଣ୍ଟରନାଲ୍ ସିକ୍ୟୁରିଟି ଥ୍ରେଟ୍। ଇନ୍ ଦିସ୍ କଣ୍ଟେକ୍ସଟ ଡିସ୍କସ୍ ଦ ଏମର୍ଜିଂ ଇସୁଜ୍ ଆଣ୍ଡ ସଜେଷ୍ଟ ଏ ମଲ୍ଟି ଲେୟର୍ଡ ଷ୍ଟ୍ରାଟେଜି ଟୁ ଟେକଲ୍ ଦ ମିନେନ୍ସ ଅଫ୍ ନକ୍ସଲିଜମ୍, ବୁଝିପାରୁଛ? ଆଉ ମୁଁ ତମକୁ ଗ୍ୟାରେଣ୍ଟି ଦେଇକି କହିବି କି ଓପିଏସ୍ସିରେ ଯଦି ଇଣ୍ଟରନାଲ୍ ସିକ୍ୟୁରିଟି ରିଲେଟେଡ୍ କ୍ୱେଶ୍ଚିନ୍ ଆସେ, ତାହେଲେ ନକ୍ସଲିଜମ୍ର ଆସିବାର ବହୁତ ହି ମୋର ଦେନ୍ 90% ତମର ଚାନ୍ସେସ୍ ଅଛି, ବିକଜ୍ ଓଡ଼ିଶା ଇଜ୍ ଆଫେକ୍ଟେଡ୍ ବାଇ ନକ୍ସଲିଜମ୍। ତ ଏବେ ଇଣ୍ଟରନାଲ୍ ସିକ୍ୟୁରିଟି ବିଷୟରେ ଯେତେବେଳେ ଆମେ କହିଦେଉଛେ, ନକ୍ସଲିଜମ୍ ଆମ ଓଡ଼ିଶା ଏବଂ ଆମ ସହିତ ଯୋଉ ରାଜ୍ୟମାନେ ଅଛନ୍ତି, ଛତିଶଗଡ଼ ହେଇଗଲା, ଏସବୁ ରାଜ୍ୟମାନେ, ଆନ୍ଧ୍ରପ୍ରଦେଶ ହେଇଗଲା, ତେଲେଙ୍ଗାନା ହଉ, ଏମାନେ ଆଫେକ୍ଟେଡ୍ ଅଛନ୍ତି ନକ୍ସଲିଜମ୍ରେ। ତ ବିଲକୁଲ ବି ତମେ ଏ ଟପିକ୍ଟା ଯେମିତି ଏବେ ଯୋଉମାନେ ପରୀକ୍ଷା ଦେବ, ବିଲକୁଲ ତମେ ମିସ୍ କରିବନି, ନକ୍ସଲିଜମ୍ ଟପିକ୍ ଉପରେ ଡେଫିନେଟଲି ତମେ ଭଲ ଭାବରେ ପଢ଼ିକି ଯାଅ। ଷ୍ଟୁଡେଣ୍ଟ ଦେଖ, ତମର ଯୋଉ ଟେଷ୍ଟ ସିରିଜ ଏବେ ରିସେଣ୍ଟଲି ମେନ୍ସର ଟେଷ୍ଟ ସିରିଜ ଆମର ଯୋଉ ଷ୍ଟାର୍ଟ ହେଇଥିଲା, ଅଲରେଡି ସରି ସାରିଛି ସେ ଟେଷ୍ଟ ସିରିଜରେ, ସେଇ ଟେଷ୍ଟ ସିରିଜରେ ବି ନକ୍ସଲିଜମ୍ ରିଲେଟେଡ୍ ଇଣ୍ଡିଆ ପଏଣ୍ଟ ଅଫ୍ ଭ୍ୟୁରୁ ଆଉ ଓଡ଼ିଶା ପଏଣ୍ଟ ଅଫ୍ ଭ୍ୟୁରୁ ବି କ୍ୱେଶ୍ଚିନ୍ ଆସିଛି। ତ ତମ ପାଖରେ ଯଦି କଣ୍ଟେଣ୍ଟ ନାହିଁ, ଡେଫିନେଟଲି ତମ ପାଖରେ ସମୟ ବି ନାହିଁ ଯେ ତମେ ଇଣ୍ଟରନେଟ୍ରୁ ସର୍ଚ୍ଚ କରିକି 5ଟା ପେଜ୍ ପଢ଼ିବ, ତ ମୋର ସେତିକି ବସ୍ ସଜେସନ୍ ରହିବ କି ଯୋଉ ମଡେଲ ଆନ୍ସର ତମକୁ ଦିଆଯାଇଛି, କେବଳ ସେତିକି ମଡେଲ ଆନ୍ସର ତମେ ପଢ଼ିକି ଯାଅ,
ତାକୁ ରିଭାଇଜ କରିକି ଯାଅ, ଆରାମସେ ତମେ ଲେଖିପାରିବ କିଛିଟା ପଦ। ସୋ ଦେଖ, ଇଏ ହେଉଛି ତମର କ'ଣ ନେକ୍ସଲିଜମକୁ ରିଲେଟେଡ୍ କେମିତି କ୍ୱେଶ୍ଚିନ୍ସ ଆସୁଛି। ନେକ୍ସଟ ଦେଖ, ହ୍ୱାଟ ଆର ଦ ମଲ୍ଟି ଡାଇମେନ୍ସନାଲ ଚ୍ୟାଲେଞ୍ଜେସ୍, ତମକୁ ଆନାଲାଇଜ୍ କରିବା ପାଇଁ କହିଛି କି ଏକ୍ସଟର୍ନାଲ ଷ୍ଟେଟ୍ ଆଉ ନନ୍ ଷ୍ଟେଟ୍ ଆକ୍ଟର୍ସ ମାନଙ୍କ ଦ୍ୱାରା କ'ଣ କ'ଣ ମଲ୍ଟି ଡାଇମେନ୍ସନାଲ ଚ୍ୟାଲେଞ୍ଜେସ୍ ଆମର ସିକ୍ୟୁରିଟିକୁ ଫେସ୍ କରିବାକୁ ପଡ଼ୁଛି, ଆଉ କ'ଣ ମେଜର। ଏଠି ଦୁଇଟା କ୍ୱେଶ୍ଚିନ୍, ଇଏ ହେଉଛି ପାର୍ଟ ୱାନ୍, ଇଏ ହେଉଛି ପାର୍ଟ ଟୁ। କ'ଣ ହ୍ୱାଟ ମେଜର୍ସ ରିକ୍ୱାର୍ଡ, କ'ଣ କ'ଣ ତମେ ମେଜର୍ ନବ, କିମ୍ବା ହ୍ୱାଟ ମେଜର୍ସ ରିକ୍ୱାର୍ଡ ଗଭର୍ଣ୍ଣମେଣ୍ଟ କିମ୍ବା ଯିଏ ବି ହଉ, କ'ଣ କ'ଣ ମେଜର୍ସ ନବା ଦରକାର କି ୟାକୁ ଆମେ କମ୍ବାଟ କରିବା ପାଇଁ, ବୁଝିପାରୁଛି। ନେକ୍ସଟ ଦେଖ ଆଉ କିଛିଟା, ତମେ ଖାଲି କିୱାର୍ଡ ମନେ ରଖ, ଏଠି କ'ଣ କ'ଣ କିୱାର୍ଡ, ଏ ସେ ଖାଲି କିୱାର୍ଡ ଗୁଡା ତମେ ପଢିକି ଯାଅ। ଗୋଟେ ହେଲା ତମର କ'ଣ ଦେଖ, କେମିତି କ୍ୱେଶ୍ଚିନ୍ସ ଏଇଭଳିଆ ଓପିଏସ୍ରେ ବି ଏଇଭଳିଆ ଆସିବ, ବଟ୍ ମେବି ଏତେ ଟଫ୍ ନ ଆସିପାରେ। କିୱାର୍ଡ ଦେଖ, ଗୋଟେ ହେଉଛି ମଲ୍ଟି ଡାଇମେନ୍ସନାଲ ଚ୍ୟାଲେଞ୍ଜେସ୍ ପୋଜ୍ଡ ବାଇ ଏକ୍ସଟର୍ନାଲ ଷ୍ଟେଟ୍ ଆଉ ନନ୍ ଷ୍ଟେଟ୍ ଆକ୍ଟର୍ସ, ଇଏ ହେଇଗଲା ତମର କିୱାର୍ଡ। ଏକ୍ସଟର୍ନାଲ ଷ୍ଟେଟ୍ ନନ୍ ଷ୍ଟେଟ୍ ଆକ୍ଟର୍ସ, ୟାକୁ ୟା ଉପରେ ତମେ ପଢିକି ଯାଅ। ନେକ୍ସଟ କହିଲା ଡିସ୍କସ୍ ଦ ମେଜର୍ସ, ଓକେ, ତାମାନେ ଯଦି ତମର ଏକ୍ସଟର୍ନାଲ ଷ୍ଟେଟ୍ ଆଉ ନନ୍ ଷ୍ଟେଟ୍ ଆକ୍ଟର୍ସ ଉପରେ କ୍ୱେଶ୍ଚିନ୍ସ ଆସିଲା, ୟା ଉପରେ କ'ଣ କ'ଣ ତମକୁ ଜାଣିବାକୁ ପଡ଼ିବ, ଗୋଟେ ଜିନିଷ ଏମାନଙ୍କ ଦ୍ୱାରା କ'ଣ କ'ଣ ପ୍ରୋବ୍ଲେମ୍ ଫେସ୍ ହେଉଛି, ଆଉ ଏମାନଙ୍କୁ ଟ୍ୟାକେଲ୍ କରିବା ପାଇଁ କ'ଣ କ'ଣ ମେଜର୍ ନେବାକୁ ପଡ଼ିବ। ଗୋଟେ ପିଲା ଯଦି ଏତିକି ପଏଣ୍ଟ ପଢିକି ଯାଇଛି, ସେ ଆରାମସେ କ୍ୱେଶ୍ଚିନ୍ର ଆନ୍ସର୍ଟାକୁ ଲେଖିପାରିବ, ବୁଝିପାରୁଛ। ନେକ୍ସଟ ଦେଖ ଆଉ ଗୋଟେ ମୁଁ ଦେଖୁଛି, ଏନାଲାଇଜ୍ ଦ କମ୍ପ୍ଲେକ୍ସିଟି ଆଣ୍ଡ ଇଣ୍ଟେନ୍ସିଟି ଅଫ୍ ଟେରରିଜିମ୍। ଏଠି ତମକୁ ହ୍ୱାଟ ଇଜ୍ ଟେରରିଜିମ୍ ପଚାରିନି, କି ଟେରରିଜିମ୍ର ଯୋଉ ଆଜିର ଯୋଉ ସଂଜ୍ଞାଟା ସେଟା ବହୁତ ଚେଞ୍ଜ ହେଇସାରିଲାଣି, ତାର କମ୍ପ୍ଲେକ୍ସିଟିକୁ ସେ ଏକ୍ସପ୍ଲେନ୍ କରିବା ପାଇଁ ଚାହୁଁଛି, କି ଟେରରିଜିମ୍ର ଯୋଉ ବିଭିନ୍ନ ପ୍ରକାର ଡେଫିନେସନ୍ ଚେଞ୍ଜ ହେଲାଣି, ଆଉ ଇଣ୍ଟେନ୍ସିଟି। ଓକେ, ତ ତମର ଏଠି ଟେରରିଜିମ୍ ଟପିକ୍ସ ଆସିଲା ମାନେ କମ୍ପ୍ଲେକ୍ସିଟି ଇଣ୍ଟେନ୍ସିଟି ପଢିବ, ଆଉ କ'ଣ ପଢିବ କି କ'ଣ ହ୍ୱାଟ ଆର ଦ କଜେସ୍ ଅଫ୍ ଟେରରିଜିମ୍, ଆଉ ଅଲଗା ଜିନିଷ ଉପରେ କ'ଣ ନେକ୍ସସ୍ ଅଛି। ଠିକ୍ ଅଛି, ଏଗେନ୍ ଇଣ୍ଟରନାଲ ସିକ୍ୟୁରିଟିରେ ମନେ ରଖ, ବାରମ୍ବାର ମୁଁ କହି ରଖୁଛି, ବିକଜ ସିକ୍ୟୁରିଟି ଇଜ୍ ଅ ଚ୍ୟାଲେଞ୍ଜ ଦାଟ୍ ନିଡ୍ସ ଟୁ ବି ଟ୍ୟାକେଲ୍ଡ। ତ ଡେଫିନେଟଲି ସବୁବେଳେ ତମର ସଜେସନ୍, ହ୍ୱାଟ ଆର ଦ ମେଜର୍ସ, ଏ ମେଜର୍ ଯୋଉ ବି ଟପିକ୍ ତମେ ନକ୍ସଲିଜିମ୍ ଉପରେ ପଢ଼ ତାର ମେଜର୍ସ ତମକୁ ଜାଣିବାକୁ ପଡ଼ିବ, ତମେ ନନ୍ ଷ୍ଟେଟ୍ ଆକ୍ଟର୍ସ ବିଷୟରେ ପଢ଼ ତାର ମେଜର୍ସ ତମକୁ ଜାଣିବାକୁ ପଡ଼ିବ, ତମେ ଟେରରିଜିମ୍ ବିଷୟରେ ପଢ଼ ତାର ହ୍ୱାଟ ଆର ଦ ମେଜର୍ସ ରିକ୍ୱାର୍ଡ ଟୁ ଟ୍ୟାକେଲ୍ ଟେରରିଜିମ୍, ସେଟା ବି ତମକୁ ଜାଣିବାକୁ ପଡ଼ିବ। ସୋ ଏବେ ଆମେ କ'ଣ ଜାଣିଲେ, ଯଦି ଟେରରିଜିମ୍ ଟପିକ୍ ଆସିଲା, ଏଇ ତିନି ଚାରିଟା ଯୋଉ କିୱାର୍ଡ ଅଛି, ସେ କିୱାର୍ଡ ଗୁଡାକୁ ତମେ ଭଲ ଭାବରେ ପଢ଼, ଆରାମସେ ତାକୁ ତମେ ଆନ୍ସର୍ ଦେଇପାରିବ। ନେକ୍ସଟ ଦେଖ ଷ୍ଟୁଡେଣ୍ଟସ୍, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ଏଗେନ୍ ଦିସ୍ ଇଜ୍ ଅ କିୱାର୍ଡ, ପଚାରିଛି କି ହ୍ୱାଟ ଆର ଦ ସାଉଣ୍ଡ ଡିଟରମାନ୍ସ ଅଫ୍ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ତାମାନେ ଇଏ ହେଉଛି ତମର ଗୋଟେ ଟପିକ୍, ଡିଟରମିନାଣ୍ଟସ୍ ଅଫ୍ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ଏଇଟାକୁ ତମକୁ ହ୍ୱାଟ ଆର ଦ ଡିଟରମାନ୍ସ ଅଫ୍ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ବୁଝିପାରୁଛ, ଏଇଟାକୁ ତମକୁ ପଢିବାକୁ ପଡ଼ିବ। ଦେନ୍ ନେକ୍ସଟ କ'ଣ, ମେଜରମେଣ୍ଟ ଆଣ୍ଡ ଷ୍ଟ୍ରାଟେଜି ଗଭର୍ଣ୍ଣମେଣ୍ଟ ଦ୍ୱାରା କିମ୍ବା ସିଭିଲ ଆଡମିନିଷ୍ଟ୍ରେସନ କିମ୍ବା ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା କ'ଣ ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, ଦୁଇଟା ଜିନିଷ ସିମ୍ପଲ, ତମେ ଯଦି ଏତିକି ପଢିକି ଯାଉଛ, ତମକୁ କିଏ ରୋକି ପାରିବନି ଯେ ଗୋଟେ ଭଲ ମାର୍କ ଆଣିବା ପାଇଁ। ନେକ୍ସଟ ଦେଖ, ଦ ବ୍ୟାନିଂ ଅଫ୍ ଜାମାତ ଏ ଇସଲାମୀ ଯୋଉ ଅର୍ଗାନାଇଜେସନ ଜମ୍ମୁ ଆଣ୍ଡ କାଶ୍ମୀର, ବ୍ରଟ ଇନ୍ ଟୁ ଫୋକସ୍ ଦ ରୋଲ୍ ଓଭର ଦ ଗ୍ରାଉଣ୍ଡ ୱାର୍କର୍ସ ଇନ୍ ଆସିଷ୍ଟିଂ ଟେରରିଷ୍ଟ ଅର୍ଗାନାଇଜେସନ। ସୋ ବେସିକାଲି ଜମ୍ମୁ ଆଣ୍ଡ କାଶ୍ମୀରରେ ଜମାତ ଏ ଇସଲାମୀ ଗୋଟେ ଯୋଉ ଗ୍ରୁପ୍ସ ଅଛି, ସେମାନେ କ'ଣ କରୁଥିଲେ, ସେମାନେ ଆମର ଯୋଉ ଗ୍ରାଉଣ୍ଡ ୱାର୍କର୍ସ ମାନଙ୍କୁ ଇନଫ୍ଲୁଏନ୍ସ କରୁଥିଲେ, ଆଉ ସେମାନେ ଗ୍ରାଉଣ୍ଡ ୱାର୍କର୍ସ ମାନେ ସାଇଡ୍ ବାଇ ସାଇଡ୍ ମାନେ ଅଜଣାତରେ ହଉ କିମ୍ବା ଜଣାତ, ଡେଫିନେଟ୍ ସେମାନେ ଜଣାତରେ ହିଁ କାମ କରୁଛନ୍ତି, କିନ୍ତୁ ଯେମିତି କିଏ ନ ଜାଣିପାରିବେ ସେହି ହିସାବରେ ଟେରରିଷ୍ଟ ଅର୍ଗାନାଇଜେସନ ମାନଙ୍କ ସହିତ ଡେଟା ସେମାନେ ସେୟାର କରୁଥିଲେ। ତ ଏଠି ପଚରାଯାଉଛି କି ଓଭର ଗ୍ରାଉଣ୍ଡ ୱାର୍କର୍ସ ମାନଙ୍କର ରୋଲ୍ କ'ଣ, ତାକୁ ତମେ ଡିସ୍କସ୍ କର। ଦେଖ ଏଇଟା ଟିକେ ବହୁତ ସ୍ପେସିଫିକ୍ ହେଇଯାଉଛି, ଏଟା ବହୁତ ସ୍ପେସିଫିକ୍ ଗୋଟେ କ୍ୱେଶ୍ଚିନ୍ ଏଟା ପଚାରିଛି, 2019ରେ ତମର ଏଟା କ୍ୱେଶ୍ଚିନ୍ସଟା ଆସିଥିଲା। ନେକ୍ସଟ ଦେଖ ଆଉ ଗୋଟେ ପଚାରୁଛି କି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ହାଜ୍ ଷ୍ଟ୍ରେଙ୍ଗଥେନ୍ ଆଣ୍ଟି ଟେରରିଜମ୍ ଲ ବାଇ ଆମେଣ୍ଡିଂ ଦ ୟୁଏପିଏ। ଏବେ ରିସେଣ୍ଟଲି ତମେ ଜାଣିଥିବ କି ପାର୍ଲାମେଣ୍ଟର ଯୋଉ ଆଟାକ୍ ହେଇଥିଲା, ତାର ରିଲେଟେଡ୍ ୟୁଏପିଏ ଆକ୍ଟ ସେଠି ଲାଗୁ ହେଲା, ଏଣ୍ଡ ଏନ୍ଆଇଏ ଆକ୍ଟ ବି ଲାଗୁ ହେଲା। ସେ ପଚାରୁଛି କି ଅନ୍ଲଫୁଲ୍ ଆକ୍ଟିଭିଟିଜ୍ ଅଫ୍ ପ୍ରିଭେନ୍ସନ୍ ଆକ୍ଟ ବିଷୟରେ ଡିସ୍କସ୍ କର, କିମ୍ବା ଏନ୍ଆଇଏ ତା ବିଷୟରେ ବି ତମେ ଟିକେ ଡିସ୍କସ୍ କର। ଓକେ, ନେକ୍ସଟ ଏଗେନ୍ ଆସିଗଲା ଦେଖ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ତାମାନେ ଦେଖ ବାରମ୍ବାର ରିପିଟ୍ ହେଉଛି, ନକ୍ସଲିଜମ୍ ଟେରରିଜମ୍ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍। ସୋ ମୁଁ ତମକୁ କ'ଣ କହିଲି କି ସିଲାବସ୍ ତ ବହୁତ ଭାଷ୍ଟ ଅଛି, ଇଣ୍ଟରନାଲ ସିକ୍ୟୁରିଟି କହିଲେ ବହୁତ ସାରା ଜିନିଷ ଅଛି, ବଟ୍ ତମକୁ ଟିକେ ସ୍ମାର୍ଟ ହେବାକୁ ପଡ଼ିବ କି ରିପିଟେଡ୍ଲି କୋଉ କୋଉ ଜିନିଷ ଗୁଡା ଇମ୍ପୋର୍ଟାଣ୍ଟ, ଆଉ ଓପିଏସ୍ସି ପାଇଁ କ'ଣ ଇମ୍ପୋର୍ଟାଣ୍ଟ, ଓପିଏସ୍ସି ପାଇଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଇମ୍ପୋର୍ଟାଣ୍ଟ, ନକ୍ସଲିଜମ୍ ଇମ୍ପୋର୍ଟାଣ୍ଟ, ଏଇସବୁ ଏଇ ଦୁଇଟା ପାର୍ଟ ହେଉଛି ଟପ୍ ମୋଷ୍ଟ ଇମ୍ପୋର୍ଟାନ୍ସ ଆସିବ ପ୍ରାୟୋରିଟିରେ। ତ ତମେ ଏ ଦୁଇଟା ବିଷୟରେ ବହୁତ ଭଲ ଭାବରେ ଟିକେ ଜାଣି ରଖ। ନେକ୍ସଟ ଦେଖ ମବ୍ ଭାଇଲେନ୍ସ, ମବ୍ ଭାଇଲେନ୍ସ ତମେ ସମସ୍ତେ ଜାଣିଥିବ କି ଗୋଟେ ଜାଗାରେ ଯଦି ମାନେ ମ୍ୟାକ୍ସିମମ୍ ଅଧିକରୁ ଅଧିକ ଲୋକ ସେମାନେ ରୁଣ୍ଡ ହେଇକି କ'ଣ କରନ୍ତି, କିଛିଟା ଭାଇଲେନ୍ସ କ୍ରିଏଟ୍ କରନ୍ତି, ତ ହ୍ୱାଟ ଇଜ୍ ଦ ପ୍ରୋବ୍ଲେମ୍ ଅଫ୍ ନର୍ଥ ଆମର ମବ୍ ଭାଇଲେନ୍ସ, ତାକୁ କେମିତି ଆମେ ଟ୍ୟାକେଲ୍ କରିବା, ଏସବୁ ଜିନିଷର ବି ଆସିପାରେ।
सो स्टूडेंट्स एबे देखो मु तुमको कौन कहली कि दीज आर द डिफरेंट टाइप्स ऑफ अगेन लेफ्ट विंग एक्सट्रीमिज्म ऊपर रिपीटेड क्वेश्चन 2015। तो तुम एबे क्वेश्चन देखी के जानी देलो कि तीन जो तीन चारटा एरिया आसे सेइटु मैक्सिमम क्वेश्चन पचारो छी। सो देखो मु तुम पाई नोट्स केमिति बनाई छी मु कहि दउ छी। लिंकेजेस बिटवीन डेवलपमेंट एंड स्प्रेड ऑफ एक्सट्रीमिज्म कौन कौन की पॉइंट तुम लिखो खाली एति के तुम मन रखी जाओ मे बी एटा को तुम आउ चारटा पांचटा पॉइंट ताको बनाई चुने कि तुम लिखि परिबो। व्हाट आर द कौन डेवलपमेंट आउ स्प्रेड ऑफ एक्सट्रीमिज्म भितर कौन लिंक अछि गोटे लैक ऑफ डेवलपमेंट जदि डेवलपमेंट कम होउछि तले पॉवर्टी अधिक हबो अनएम्प्लॉयमेंट अधिक हबो इलिटरेसी अधिक हबो बेसिक नेसेसिटी से माने पाई परिबेनि सेथि पई ता से माने इजी हे जानती एक्सट्रीमिस्ट ग्रुप माने तांको रिक्रूट करिया पई। नेक्स्ट होउछि मार्जिनलाइजेशन। मार्जिनलाइजेशन मार्जिनलाइजेशन अर्थ कि सेइ ग्रुप रो लोक माने भाबुछन्ती कि तांको सेति के प्रावधान दिया जाउनी और देन दे आर ससेप्टेबल फॉर द रेडिकलाइजेशन से मानको बहुत भलो अट्रैक्ट करुछन्ती। नेक्स्ट हो गवर्नेंस रो फेलियर्स। ओके गवर्नेंस फेलियर्स रो कोन वीक लॉ एंड ऑर्डर करप्शन अधिक रहउछि ह्यूमन राइट्स अब्यूज रहउछि एथि पई भी कोन हो एक्सट्रीमिज्म अधिक होवे। नेक्स्ट हो लैक ऑफ एजुकेशन जेतो शिक्षा जेतो अधिक रहउछि से माने जानि पार नहंती बेसी जाउछन से ग्रुप्स मानक सहित देन मिस इनफॉर्मेशन एंड प्रोपेगेंडा बहुत सारा स्टोरी से माने क्रिएट करके रखिछन्ती जोटा कि आर्मी अगेंस्ट रे हो किबा तुम जो सिक्यूरीटी फोर्सेस अगेंस्ट रे हो से सिक्यूरीटी फोर्सेस को गोटे मैंने गोटे भिलियन कैरेक्टर टाइप रिया कर रखते मिस इनफर्मेशन और प्रोपागेंडा। ओके तो जदि तुम क्वेश्चन आसला लिंकेज अफ द डेवलपमेंट अफ स्प्रेड अफ एक्सट्रीमिज्म दीज आर द पॉइंट्स या तुम चिपकाओ या चिपके कौन कर सिंपली तुम या टे खाली इलाबोरेटिव तुम कर जो पॉइंट गुड़ा लैक अफ डेवलपमेंट तीन चार सेन्टेन्स इमती नुह तुम लिखी ही पारे बिकज एज ए सीरीयस एक्सपीरियंस तुम किसी ना कि यह विषय तुम लिखि पार। नेक्स्ट देख मु तुम्हें गोटे इजी टू रिमेम्बर नेमोनिक्स मु तुम पई गोटे तैयारी करछि। ओके तमे मे बी आकु फॉलो करो न फॉलो करो सेटा तुम उपर डिपेंड बट केमिति मन रखिबो जिनसटा जदि तुमर दीज आर द शॉर्टकट। ओके लिंकेजेस बिटवीन डेवलपमेंट एंड स्प्रेड ऑफ एक्सट्रीमिज्म ये तो बहुत लंबा गोटे टॉपिक ए टॉपिक को मन केमिति रखिबो यार शॉर्टकट होछि प्लेड्स नेमोनिक्स। प्लेड्स रो फुल फॉर्म कोन पी स्टैंड्स फॉर पॉवर्टी पॉवर्टी रो अर्थ लैक ऑफ अपॉर्चुनिटी हे गेला एल स्टैंड्स फॉर लैक ऑफ एजुकेशन ई स्टैंड्स फॉर एक्सप्लॉइटिंग ग्रीवेंसेस डी स्टैंड्स फॉर डिस्क्रिमिनेशन होची मार्जिनलाइजेशन होची जी फॉर गवर्नेंस रो फेलियर होची करप्शन होची ई फॉर एक्सट्रीमिज्म होची रिक्रूटमेंट होची। तो स्टूडेंट्स तुम आइदर आकु मन रख कि तुम 50 पेज रो गोटे टॉपिक को मन रख कि मु तुमको सजेस्ट करबि केवल एति मन रख दिस इज कॉल्ड अ स्मार्ट वर्क बुझी पार्छ तुमको स्मार्ट वर्क करया पड़ियो बिकॉज़ तुमरो जो जीएस रो चारटा सिलेबस एते जिनस अछि ता भीतर एबे जीएस 3 रो एते जिनस अछि इकोनॉमिक्स एटसेट्रा एटसेट्रा एते जिनस ता भीतर इंटरनल सिक्योरिटी जस्ट गोटे टॉपिक से टॉपिक ऊपर तमे केते टाइम इन्वेस्ट करिवो सेटा तमो ऊपर डिपेंड करे पिला अछन्ती सेटा पूरा डिटेल रे से माने पढ़ी पढ़ी जिवे हिसाबरे सेति की क्वेश्चन भी न आसी पारे। तो मु तमको सजेस्ट करबि सबुले स्मार्ट वर्क ऊपर फोकस करो एबडा शॉर्टकट टिके तमे ट्रिक्स टिके मन रखि पारिवो। ओके किबा तमे निजर बे बनाई पारिवो। नेक्स्ट देखो लिंकेजेस ऑफ ऑर्गेनाइज्ड क्राइम एंड टेररिज्म। ऑर्गेनाइज्ड क्राइम और टेररिज्म रा लिंकेजेस कोन मु एठी बने दे जी फ्लॉज। ऑर्गेनाइज्ड क्राइम और टेररिज्म भीतर कोन कोन फ्लॉज एफ स्टैंड्स फॉर फंडिंग एंड फाइनेंसिंग सपोर्ट एल स्टैंड्स फॉर लॉजिस्टिक एंड इंफ्रास्ट्रक्चर ए स्टैंड्स फॉर आर्म्स एंड एक्सप्लोसिव प्रोक्योरमेंट डब्ल्यू फॉर वीक गवर्नेंस एंड इनस्टेबिलिटी एस स्टैंड्स फॉर सैड आइडियोलॉजी एंड रिक्रूटमेंट। ओके एटी भी से जिन फंडिंग कौन कौन व्हाट आर द फंडिंग फंडिंग हमें बंद कर ऑर्गेनाइज क्राइम और टेररिज्म फंडिंग बंद कर लॉजिस्टिक को बंद कर दबा रिक्रूटमेंट को बंद करवा आइडियोलॉजी को केमती चेंज करवा बाय अवेयरनेस क्रिएशन एजुकेशन सैड इंटरेस्ट बोथ ग्रुप्स मे बेनिफिट फ्रॉम ईच अदर से ऑर्गेनाइज क्राइम और टेररिज्म साथी साथी चले। तो ए टाइप रो स्टूडेंट्स तुम कौन कर पार ए टाइप रो तुम देखो ए जिते सब क्वेश्चन अच्छे नक्सलिज्म यार भी तुम गोटे गोटे की पॉइंट पांचटा दसटा खंडे की पॉइंट तुम बनई चल आउ डेफिनेटली तुम एग्जाम पूर्व दिन एत डिटेल से तुम पढ़ी पारे केवल से की पॉइंट गुडाक तुम पढ़ी पढ़ी चल आराम से तुम लिखिपार से किसी ना किसी आंसर बुझी पाला समस्ते इज इट क्लियर टू ऑल ऑफ यू लेट मी नो इन द कमेंट सेक्शन। यस सर। ओके ठीक अच्छे एबे देखिबा आगु बढ़िया स्टूडेंट्स। नेक्स्ट तुम देख आउ गोटे टॉपिक रो जोटा साधारण क्वेश्चन आसुची यूपीएससी रेटा देखा जाइछि क्रॉस बॉर्डर टेररिज्म। ओके क्रॉस बॉर्डर टेररिज्म किमा बॉर्डर सिक्योरिटी बॉर्डर एरिया रोल ऑफ एक्सटर्नल स्टेट एंड नॉन स्टेट एक्टर्स जोटा क्रिएटिंग इंटरनल सिक्योरिटी चैलेंजेस सिक्योरिटी फोर्सेस आसीगला तार एजेंसीज एवं तांकर मानकर मैंडेट कोन
ଏସବୁ ବିଷୟରେ ବେସିକାଲି କ୍ୱେଶ୍ଚନ୍ସ ତମର ଗୋଟେ ଏରିଆ ଅଛି ଯେଉଁଥିରେକୁ ଫ୍ରିକୁଏଣ୍ଟଲି ଆମେ ଦେଖିଛେ। ଦେଖ କ'ଣ କ୍ୱେଶ୍ଚନ୍ସ, ମୁଁ ନୋଟ୍ସ ଦେଖିବା ପୂର୍ବରୁ ତମକୁ ଦେଖେଇ ଦେଉଛି କ୍ୱେଶ୍ଚନ୍। ଦେଖ ଏଇଟା ତମର କ୍ୱେଶ୍ଚନ୍ସ ଆସିଛି, ଏଇଟା ତମର 2023ରେ ଆସିଛି କ୍ୱେଶ୍ଚନ୍, ମାନେ ରିସେଣ୍ଟ ୟୁପିଏସ୍ସି ର କ୍ୱେଶ୍ଚନ୍। ଏଇଟା ପଚାରୁଛି କି ୱିନିଂ ଅଫ୍ ହାର୍ଟସ୍ ଆଣ୍ଡ ମାଇଣ୍ଡସ୍ ଇନ୍ ଟେରରିଜମ୍ ଆଫେକ୍ଟ ଏରିଆଜ୍ ଇଜ୍ ଆନ୍ ଏସେନ୍ସିଆଲ ଷ୍ଟେପ୍ ଇନ୍ ରେଷ୍ଟୋରିଂ ଦ ଟ୍ରଷ୍ଟ ଅଫ୍ ଦ ପପୁଲେସନ୍। ମାନେ ଅର୍ଥ ହେଉଛି କି ଯେଉଁ ଏରିଆରେ, ଯେମିତି ଦନ୍ତେୱାଡ଼ା ହେଇଗଲା ନା, ଏଇସବୁ ଏରିଆରେ କ'ଣ କି ଲୋକ ଯେଉଁ ଟେରରିଜମ୍ ଆଫେକ୍ଟେଡ୍ ହେଇକି ଅଛି, ଏମାନେ ଏଇ ଏଇ ଯେଉଁ ଲୋକମାନଙ୍କର, ଜନଜାତି ଆଦିବାସୀ ଲୋକମାନଙ୍କର, ଯଦି ଆମେ ଏମାନଙ୍କର ହାର୍ଟ ଆଉ ମାଇଣ୍ଡ, ଏମାନଙ୍କର ମନ ଆଉ ବ୍ରେନ୍, ମାଇଣ୍ଡ ଯୋଉଟା ଆମେ କହୁ, ସେଇ ଦୁଇଟା ଜିତି ଯଦି ଆମେ ଯିବା, ଯେ ଲୋକାଲ ଲୋକଙ୍କର ଯଦି ସପୋର୍ଟ ଆମ ପାଖକୁ ପଳାଇ ଆସିଲା, ତାହେଲେ ଏକ୍ସଟ୍ରିମିଜମ୍ କିମ୍ବା ଟେରରିଜମ୍ ଏଗେନଷ୍ଟରେ ଜିତିବାଟା ବହୁତ ଇଜି ହେଇଯିବ। ବୁଝିପାରୁଛ? ତ ଏଠି ପଚାରୁଛି କି ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କ'ଣ, ହ୍ୱାଟ ଆର୍ ଦ୍ୟ ମେଜର୍ସ ଆଡପ୍ଟେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଇନ୍ ଦିସ୍ ପର୍ଟିକୁଲାର ରେସ୍ପେକ୍ଟ, କି ଗଭର୍ଣ୍ଣମେଣ୍ଟ ଦ୍ୱାରା କ'ଣ କ'ଣ ବେସିକାଲି ଏଠି ମେଜର ଏଠି ନିଆଯାଉଛି। ଓକେ, ଦିସ୍ ଇଜ୍ ଦ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସୋ ଏଠି ତମେ ଷ୍ଟୁଡେଣ୍ଟସ୍ କ'ଣ ଫୋକସ୍ କରିବ ବେସିକାଲି, ସାଧାରଣତଃ ଏଠି ଜମ୍ମୁ ଆଣ୍ଡ କାଶ୍ମୀର ରିଲେଟେଡ୍ ପଚାରିଦେଲା। ନେକ୍ସଟ ତମେ ଦେଖ, ନେକ୍ସଟ ହେଉଛି ୟୁଜ୍ ଅଫ୍ ଅନମ୍ୟାଣ୍ଡ ଏରିଆଲ ଭେହିକଲ୍, UAV ଯୋଉ ଡ୍ରୋନ୍ ହେଇଗଲା ଏଟସେଟ୍ରା, ଏଗୁଡ଼ା ଯୋଉ ୟୁଜ୍ କରାଯାଉଛି ତା ଉପରେ ବି ରହିଗଲା। ନେକ୍ସଟ ହେଉଛି ଦେଖ ଏଠି, ହ୍ୱାଟ ଇଜ୍ ମରିଟାଇମ୍ ସିକ୍ୟୁରିଟି? ଓକେ, ମରିଟାଇମ୍ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଇନ୍ ଇଣ୍ଡିଆ, ଆମର ଯୋଉ ଅର୍ଗାନାଇଜେସନ୍ ଟେକ୍ନିକାଲ ପ୍ରୋସିଜରାଲ ଇନିସିଏଟିଭ୍ ଟେକେନ୍ ଟୁ ଇମ୍ପ୍ରୁଭ୍ ମରିଟାଇମ୍ ସିକ୍ୟୁରିଟି, ଦେନ୍ S-400 ଏୟାର ଡିଫେନ୍ସ ସିଷ୍ଟମ୍, ଏଇଟା ଗୋଟେ 2021ରେ ଗୋଟେ ମାନେ ଫେମସ୍, ମୁଁ କହିବି ବହୁତ ପପୁଲାର ହେଇଥିଲା 2021ର ୟୁପିଏସ୍ସି ରେ କ୍ୱେଶ୍ଚନ୍ ଆସିଛି, S-400 ଉପରେ ଆସିଛି କ୍ୱେଶ୍ଚନ୍। ଇଫେକ୍ଟିଭ ବର୍ଡର ମ୍ୟାନେଜମେଣ୍ଟ, ଡିସ୍କସ୍ ଷ୍ଟେପ୍ସ ରିକ୍ୱାର୍ଡ ଟୁ ବି ଟେକେନ୍, ଦେନ୍ ଲୋକାଲ ସପୋର୍ଟ ଫର୍ ମିଲିଟାଣ୍ଟ, ଏଇ ସେମ୍ ଜିନିଷ 2023ରେ ଯୋଉ କ୍ୱେଶ୍ଚିନ୍ ଆସିଛି। ଓକେ, 2023ରେ ଯୋଉ କ୍ୱେଶ୍ଚିନ୍ ଆସିଛି ଆଉ ଏବେର ଯୋଉ କ୍ୱେଶ୍ଚିନ୍, 2020ର ଯୋଉ କ୍ୱେଶ୍ଚିନ୍, ବୋଥ୍ ଆର୍ ସିମିଲାର କ୍ୱେଶ୍ଚିନ୍ସ। ବୁଝିପାରୁଛ? ଖାଲି ତାର ମାନେ ପୋଜିସନିଂ ଟିକେ ଖାଲି ଚେଞ୍ଜ ହେଇଛି, ବଟ୍ ଏଇଟା ସିମିଲାର କ୍ୱେଶ୍ଚିନ୍ ତୁମେ କହିପାରିବ। ଏମିତି ଦେଖ ଆଉ କ'ଣ କ'ଣ ଅଛି, କ୍ରସ୍ ବର୍ଡର ମୁଭମେଣ୍ଟ ଇନ୍ସର୍ଜେନ୍ସି ଇଜ୍ ୱାନ୍ ଅଫ୍ ଦ ସେଭେରାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଫେସିଂ ପୋଲିସିଂ ବର୍ଡର ନର୍ଥ ଇଷ୍ଟ ଇଣ୍ଡିଆକୁ ନେଇକି ସେ ଗୋଟେ ପଚାରିଛି। ଏବେ ଷ୍ଟୁଡେଣ୍ଟସ୍ ଆକୁ କେମିତି ମନେ ରଖିବା, ହାଉ ଟୁ ରିମେମ୍ବର ଦିସ୍? ମୁଁ ଦେଖ, ମୁଁ ତମ ପାଇଁ ଗୋଟେ ସର୍ଟକଟ୍ ତମକୁ ବନେଇଛି। ଯଦି ତମର ଟପିକ୍ ଆସୁଛି ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, ହ୍ୱାଟ ଆର୍ ଦ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, କ'ଣ କ'ଣ, ପାଞ୍ଚଟା। ଇନଫିଲ୍ଟ୍ରେସନ୍, ମାନେ ଆମର ବର୍ଡର ଗୁଡ଼ାକୁ ଇଲିଗାଲି ଇଏ କରିବା, ଏଣ୍ଟ୍ରି କରିବା, ଟେରରିଜମ୍ କରିବା, ସ୍ମଗଲିଂ କରିବା, ଏସ୍ପିନୋଜ୍ ହେଇଗଲା। ନେକ୍ସଟ ହେଉଛି ଇନ୍ସର୍ଜେନ୍ସି, ଆର୍ମ ଇନ୍ସର୍ଜେନ୍ସି ମାନେ ଆର୍ମ ମୁଭମେଣ୍ଟ ରହିବା, ସେସେସନ୍ ଟ୍ରାଏ କରିବା, ଯେମିତି ନାଗାଲାଣ୍ଡ ବଗେରାରେ ସେସେସନ୍ ଟ୍ରାଏ କରିବା ପାଇଁ ଇଏ କରୁଛନ୍ତି, ସେମିତି ଟ୍ରାନ୍ସ ନ୍ୟାସନାଲ କ୍ରାଇମ୍, ଯେମିତି ଡ୍ରଗ୍ ଟ୍ରାଫିକିଂ ହେଇଗଲା, ହ୍ୟୁମାନ୍ ଟ୍ରାଫିକିଂ ହେଇଗଲା, ଆର୍ମ ସ୍ମଗଲିଂ ହେଇଗଲା। ଓକେ, ସେମିତି ସାଇବର ସିକ୍ୟୁରିଟି ଥ୍ରେଟ୍ କ'ଣ କ'ଣ ଅଛି, ହ୍ୟାକ୍ଲିଂ, କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆଉ ନ୍ୟାଚୁରାଲ ଡିଜାଷ୍ଟର, ଫ୍ଲଡ୍ସ, ଲ୍ୟାଣ୍ଡସ୍ଲାଇଡ୍ସ, ଅର୍ଥକ୍ୱେକ୍, ଡିସ୍ରପ୍ଟିଂ ବର୍ଡର ମ୍ୟାନେଜମେଣ୍ଟ ଆଣ୍ଡ ଡିସପ୍ଲେସମେଣ୍ଟ। ତ ଯଦି ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଆସିଲା, ଏଇ ପାଞ୍ଚଟା ଉପରେ ଇନଫିଲ୍ଟ୍ରେସନ, ଇନ୍ସର୍ଜେନ୍ସି, ଟ୍ରାନ୍ସ ନ୍ୟାସନାଲ କ୍ରାଇମ୍, ସାଇବର ସିକ୍ୟୁରିଟି ଥ୍ରେଟ୍ସ ଆଣ୍ଡ ନ୍ୟାସନାଲ ଡିଜାଷ୍ଟର, ଏତିକି ତମେ ଲେଖ, ଆରାମସେ ତମେ ମାର୍କ ପାଇବ। ନେକ୍ସଟ ହେଉଛି, ଯଦି ପଚାରୁଛି କି ସିକ୍ୟୁରିଟି ଜିନିଷକୁ ମ୍ୟାନେଜ କେମିତି କରିବା, ହାଉ ଟୁ ମ୍ୟାନେଜ, କିମ୍ବା ମ୍ୟାନେଜମେଣ୍ଟ ଅଫ୍ ଦ ଇଣ୍ଟରନାଲ ସିକ୍ୟୁରିଟି ବର୍ଡର ଫୋର୍ସେସ୍, କେମିତି କି ଆମେ ବର୍ଡର ଇନଫ୍ରାଷ୍ଟ୍ରକ୍ଚରକୁ ଷ୍ଟ୍ରଙ୍ଗ କରିଦେବା, କେମିତି ଷ୍ଟ୍ରଙ୍ଗ କରିବା, ଫେନ୍ସିଂ କରିବା, ଅଧିକ ପେଟ୍ରୋଲିଂ ବଢ଼େଇ ଦେବା, ସର୍ଭେଲାନ୍ସ ଅଧିକ ଆମେ କରିବା, ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କୁ ଅଧିକ ଆମେ ଇନପୁଟ ଦେବା ପାଇଁ ଟ୍ରାଏ କରିବା। ନେକ୍ସଟ କ'ଣ, ଇଫେକ୍ଟିଭ ସିକ୍ୟୁରିଟି ଫୋର୍ସେସ, ଯୋଉ ଆମ BSF ହେଇଗଲା, ITBP ହେଇଗଲା, କୋଷ୍ଟଗାର୍ଡ ହେଇଗଲା, ସେମାନଙ୍କୁ ଆହୁରି ଅଧିକ କେମିତି ଆଡଭାନ୍ସ ଆମେ ଟ୍ରେନିଂ ଦେଇପାରିବା, ଅଧିକ କେମିତି ଆଡଭାନ୍ସ ମେକାନାଇଜ ୱେପନ୍ ଦେଇପାରିବା। ନେକ୍ସଟ କ'ଣ, କମ୍ୟୁନିଟି ଏଙ୍ଗେଜମେଣ୍ଟ, ଲୋକାଲ କମ୍ୟୁନିଟି ମାନଙ୍କ ସହିତ ଏଙ୍ଗେଜ ରଖିବା, ଡିପ୍ଲୋମାସି ଆଣ୍ଡ ରିଜନାଲ କୋପରେସନ୍ ରଖିବାକୁ ପଡ଼ିବ, ଆଉ ସଷ୍ଟେନେବଲ ଡେଭଲପମେଣ୍ଟ ଆମକୁ ରଖିବାକୁ ପଡ଼ିବ। ସୋ ଦିସ୍ ଇଜ୍ ହାଉ ୱି ମ୍ୟାନେଜ୍ ଦ ବର୍ଡର ସିକ୍ୟୁରିଟିଜ୍। ଓକେ, ଏବେ ତମେ ହାଉ ଟୁ ରିମେମ୍ବର, ରିମେମ୍ବର ମନେ କରିବା ପାଇଁ ଦେଖ, ମୁଁ ନେମୋନିକ୍ସ ଦେଇଦେଇଛି, ଇନ ଇନ୍ ଷ୍ଟେଟ୍ ଇଜ୍ ଦ ନେମୋନିକ୍ସ, ଇନ୍ ଷ୍ଟେଟ୍ ର ଅର୍ଥ ଇନଫିଲ୍ଟ୍ରେସନ, ନ୍ୟାସନାଲ ଯୋଉ ସିକ୍ୟୁରିଟି ପାଇଁ NSE ସିକ୍ୟୁରିଟି ମୁଁ ରଖିଦେଇଛି, ଟ୍ରାନ୍ସ କ୍ରାଇମ୍ ରହିଗଲା, ଯୋଉ ଟ୍ରାନ୍ସ ନ୍ୟାସନାଲ କ୍ରାଇମ୍ ହଉଛି ଡ୍ରଗ୍ସ ଆଣ୍ଡ ଏଟସେଟ୍ରା, ସାଇବର ଥ୍ରେଟ୍ସ ରହିଗଲା, ଏନଭାରମେଣ୍ଟ ଆଣ୍ଡ ଡେଭଲପମେଣ୍ଟ ଇନ୍ ଷ୍ଟେଟ୍। ବୁଝିପାରୁଛ? ନେକ୍ସଟ ତମର ଯଦି କ୍ୱେଶ୍ଚିନ୍ ଆସୁଛି କି ସାର୍ ସିକ୍ୟୁରିଟି ଫୋର୍ସେସ ଆଉ ଏଜେନ୍ସିଜ, ତମେ ଯୋଉ ଆଇ ଥିଙ୍କ ଟିକେ ପୂର୍ବରୁ କିଏ ଜଣେ ମତେ ପଚାରୁଥିଲେ, ଆଉ ତାଙ୍କ ସେମାନଙ୍କର ମ୍ୟାଣ୍ଡେଟ୍ କ'ଣ, ତା ଉପରେ ଯଦି କ୍ୱେଶ୍ଚନ୍ ଆସୁଛି ଏଇ ପାଞ୍ଚଟା ପଏଣ୍ଟ ତମେ ଲେଖିପାରିବ, କି ଆମର ଯୋଉ ଇଣ୍ଡିଆନ ଆର୍ମ ଫୋର୍ସେସ ଅଛନ୍ତି, ଆର୍ମି, ନେଭି, ଏୟାରଫୋର୍ସ, ଡିଫେଣ୍ଡ ଟେରିଟୋରିଆଲ ଇଣ୍ଟେଗ୍ରିଟି ଏଗେନ୍ଷ୍ଟ ଏକ୍ସଟର୍ନାଲ ଆଗ୍ରେସନ, CAPF କିମ୍ବା CRPF ରହିଗଲା, CIPF ର ମେଣ୍ଟେନ୍ ଇଣ୍ଟରନାଲ ସିକ୍ୟୁରିଟି, ବର୍ଡର ମ୍ୟାନେଜମେଣ୍ଟ ପାଇଁ କିଏ ଅଛି, BSF ରହିଗଲା, CRPF ରହିଗଲା, ITBP ରହିଗଲା, ନ୍ୟାସନାଲ ସିକ୍ୟୁରିଟି ଗାର୍ଡ NSG କମାଣ୍ଡୋଜ ରହିଗଲେ, ଇଣ୍ଟେଲିଜେନ୍ସ ବ୍ୟୁରୋ ରହିଗଲା, ନ୍ୟାସନାଲ ଇନ୍ଭେଷ୍ଟିଗେସନ ଏଜେନ୍ସି NIA ସେମାନେ ରହିଗଲା,
ୟାକୁ ଆମେ କେମିତି ମନେ ରଖିବା, ନିମୋନିକ୍ସ ମାଇଣ୍ଡ MINDD, ମିଲିଟାରୀ ଇଣ୍ଟରନାଲ ସିକ୍ୟୁରିଟି, NSC ଇଣ୍ଟେଲିଜେନ୍ସ, NIA ଡିଫେନ୍ସ। ଓକେ, ତ ତମ ପାଇଁ ମୁଁ ଟିକେ ଟପିକ୍ସ ଆସୁଛି, ରୋଲ ଅଫ ଏକ୍ସଟର୍ନାଲ ଆଣ୍ଡ ନନ୍ ସେକ୍ଟର ଆକ୍ଟର୍ସ, ଏଠି ମୁଁ ଚାରିଟା ପଏଣ୍ଟ ଦେଇଦେଇଛି। ଏବେ କହିବାକୁ ଗଲେ ତ ତମେ ଯେତେ ପାରିବ ସେତେ ତମେ କଣ୍ଟେଣ୍ଟ ପାଇପାରିବ, ବଟ୍ ତାର କୌଣସି ଲାଭ ନାହିଁ। କ'ଣ ଲେଖିବ, ଷ୍ଟେଟ୍ ଆକ୍ଟର୍ସ ନେବରିଂ କଣ୍ଟ୍ରି ସପୋର୍ଟିଂ ଇନ୍ସର୍ଜେନ୍ସି ପ୍ରୋଭାଇଡିଂ ସେଫ୍ ହେଭେନ୍ସ ଟୁ ଦ୍ୟ ଟେରିଷ୍ଟ ଦେ ଆର୍ ଷ୍ଟିଲ୍ ଲାଇକ୍ ଫର୍ ପାକିସ୍ତାନ। ପାକିସ୍ତାନ ଜାଣି ଶୁଣିକି କ'ଣ କରୁଛି, ସିଏ ଆମର ସିଏ ଜାଣିଛି ଆଉ ସିଏ ସପୋର୍ଟ କରୁଛି ଟେରୋରିଜମକୁ। ନନ୍ ଷ୍ଟେଟ୍ ଆକ୍ଟର୍ସ ତମେ କହିପାରିବ କି ଅର୍ଗାନାଇଜ୍ କ୍ରାଇମ୍ ସିଣ୍ଡିକେଟ୍ସ, ଡ୍ରଗ୍ କ୍ୟାସଲ୍ସ, ଏଇସବୁ। ଦେନ୍ ରିଲିଜିୟସ୍ ଏକ୍ସଟ୍ରିମିଷ୍ଟ ଗ୍ରୁପ୍ସ ବି ବହୁତ ସାରା ଅଛନ୍ତି, ଯେଉଁମାନେ କି ଭାଇଲେନ୍ସ କରୁଛନ୍ତି, ସ୍ପ୍ରେଡ୍ ଅଫ୍ ରାଡିକାଲ ଆଇଡିଓଲୋଜି ସେମାନେ ପ୍ରୋପାଗେଟ୍ କରୁଛନ୍ତି। ଓକେ, ଦେନ୍ ସାଇବର କ୍ରିମିନାଲ୍ସ ମାନେ ବହୁତ ସାରା ଅଛନ୍ତି। ସେମିତି ରୋଲ୍ ଇନ୍ କ୍ରିଏଟିଂ ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, ହ୍ୱାଟ ଆର୍ ଦ ରୋଲ୍ ଇନ୍ କ୍ରିଏଟିଂ ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, କ'ଣ କ'ଣ କାହାର କାହାର ରୋଲ୍ ଅଛି। ଫଣ୍ଡିଂ ଆଣ୍ଡ ଟ୍ରେନିଂ ଟୁ ଇନ୍ସର୍ଜେଣ୍ଟ ଗ୍ରୁପ୍ସ, ସେମାନଙ୍କୁ ଫଣ୍ଡିଂ ମିଳୁଛି, ଟ୍ରେନିଂ ମିଳୁଛି, ପ୍ରୋଭାଇଡିଂ ଲଜିଷ୍ଟିକ୍ ସପୋର୍ଟ ମିଳୁଛି, ୱେପନ୍ସ ମିଳୁଛି, ଏକ୍ସପ୍ଲୋଜିଭ୍ ମିଳୁଛି, ସ୍ପ୍ରେଡିଂ ପ୍ରୋପାଗେଣ୍ଡା ବହୁତ ସେମାନେ ସ୍ପ୍ରେଡ୍ କରୁଛନ୍ତି, ରାଡିକାଲାଇଜ୍ କରୁଛନ୍ତି, ଏଥନିକ୍ ଗ୍ରୁପ୍ସ ମାନଙ୍କୁ ସେମାନେ ଏକ୍ସପ୍ଲୋଇଟ୍ କରୁଛନ୍ତି, ରିଲିଜିୟସ୍ ସେଣ୍ଟିମେଣ୍ଟ ଉପରେ ସେମାନେ ଖେଳୁଛନ୍ତି, ଆଉ ସୋସିଆଲ ଡିଭାଇଡ୍ କରୁଛନ୍ତି। ତାକୁ ମନେ ରଖିବା ପାଇଁ କ'ଣ, ସ୍ନାପ୍, ଷ୍ଟେଟ୍ ନନ୍ ଷ୍ଟେଟ୍ ଆକ୍ଟର୍ସ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଆଣ୍ଡ ପ୍ରୋପାଗେଣ୍ଡା, ସ୍ନାପ୍। ଏତିକି ତମେ ଲେଖିଲେ ଆରାମସେ ତମେ ଏହା ବିଷୟରେ କ'ଣ କରିପାର, ନିଜେ ଏକ୍ସପ୍ଲେନ୍ ତମେ ଇଲାବୋରେଟରି କରିପାରିବ। ଆଉ ଦେଖ, ଆଉ ଦୁଇ ତିନିଟା ତମକୁ ମୁଁ କହିଦଉଛି ଟିକେ ଦେଖ। ହଁ, ଯଦି ଏବେ ଦେଖ, ଆଉ ଗୋଟେ ଏରିଆ ଅଛି ଯୋଉଥିରେ କି କ୍ୱେଶ୍ଚିନ୍ ଆସେ, ସେ ହଉଛି ତମର ସିକ୍ୟୁରିଟି ଅର୍ଗାନାଇଜ୍ କ୍ରାଇମ୍ ଆଉ ମନି ଲଣ୍ଡ୍ରିଂ। ତମର ଯୋଉ ମନି ଲଣ୍ଡ୍ରିଂ ଆଣ୍ଡ ତାର ପ୍ରିଭେନ୍ସନ୍, ତା ଉପରେ ଯୋଉଟା କ୍ୱେଶ୍ଚିନ୍ ଆସୁଛି, ପ୍ରଥମେ ଦେଖିବା କ୍ୱେଶ୍ଚିନ୍ କ'ଣ ଆସୁଛି। ଦେଖ, ଏଇଟା ତମର 2023ରେ କ୍ୱେଶ୍ଚିନ୍ ଆସିଛି। କ'ଣ କ୍ୱେଶ୍ଚିନ୍ ଏଠି ଦେଖ, ଗିଭ୍ ଆଉଟ୍ ଦ ମେଜର୍ ସୋର୍ସ ଅଫ୍ ଟେରର୍ ଫଣ୍ଡିଂ। ଦିସ୍ ଇଜ୍ କି ୱାର୍ଡ ମନେ ରଖ, ଟେରର୍ ଫଣ୍ଡିଂ ଉପରେ ତମେ ସାଙ୍ଗେ ସାଙ୍ଗେ କ'ଣ କରିବ, ଟିକେ ଜାଣିନବ ହ୍ୱାଟ ଇଜ୍ ଟେରର୍ ଫଣ୍ଡିଂ। ପଚାରୁଛି କି ଟେରର୍ ଫଣ୍ଡିଂ ର କ'ଣ କ'ଣ ସୋର୍ସେସ୍, ମାନେ ଏଇ ଜିନିଷଟା ତମକୁ ପ୍ରପର୍ଲି ମନେ ରଖି ଜାଣିବାକୁ ପଡିବ କି ଭାରତର ଯୋଉ ଟେରର୍ ଫଣ୍ଡିଂ ହଉଛି କ'ଣ କ'ଣ ସୋର୍ସେସ୍ ଅଛି। ନେକ୍ସଟ ତମର କ'ଣ ଜାଣିବାକୁ ପଡିବ, ଇନ୍ ଦ ଲାଇଟ୍ ଅଫ୍ ଦିସ୍ ଅଲସୋ ଡିସ୍କସ୍ ଦ ଏମ୍ ଆଉ ଅବଜେକ୍ଟିଭ୍ ଅଫ୍ ନୋ ମନି ଫର୍ ଟେରର୍, NMFT କନଫରେନ୍ସ, ଯୋଉଟା କି ଦିଲ୍ଲୀରେ ନଭେମ୍ବର 22ରେ ହେଇଥିଲା, ସେ କନଫରେନ୍ସ ଉପରେ ସେ ପଚାରିଛି। ବୁଝିପାରୁଛ, ନୋ ମନି ଫର୍ ଟେରର୍ NMFT କନଫରେନ୍ସ 2022ରେ, ତା ଉପରେ ସିଏ ବେସିକାଲି ସିଏ କ'ଣ କରିଛି, ସିଏ ପଚାରିଛି। ସୋ ଷ୍ଟୁଡେଣ୍ଟସ୍, ଆମେ ଏଇଠି ଆଉ ଟିକେ ଡିଟେଲ୍ସରେ ଯେତେବେଳେ ଆଗକୁ ଆମେ ଯିବା, ଦେନ୍ ତମର ଯୋଉଟା ରହୁଛି, ହଁ ଏଇଠି ଆସିଲା ଅର୍ଗାନାଇଜ୍ କ୍ରାଇମ୍। ଦେଖ, ହ୍ୱାଟ ଇଜ୍ ଅର୍ଗାନାଇଜ୍ କ୍ରାଇମ୍, ଲିଙ୍କ କ'ଣ ଟେରରିଷ୍ଟ ଆଉ ଅର୍ଗାନାଇଜ୍ କ୍ରାଇମ୍ ଭିତରେ ଲିଙ୍କ କ'ଣ, ଅଲରେଡି ଆମେ କିଛିଟା ଜିନିଷ ଆମେ ଡିସ୍କସନ୍ କଲେ। ସେଭଳି ଏଠି ଷ୍ଟୁଡେଣ୍ଟସ୍ ଆସିଲା କି ହ୍ୱାଟ ଆର୍ ଦ ଲାଟେଷ୍ଟ ଟେକ୍ନୋଲୋଜି, ଏମର୍ଜିଂ ଟେକ୍ନୋଲୋଜିସ୍ କଣ୍ଟ୍ରିବ୍ୟୁଟିଂ ଟୁ ମନି ଲଣ୍ଡ୍ରିଂ। ଏବେ ଯୋଉ ଏମର୍ଜିଂ ଟେକ୍ନୋଲୋଜିସ୍, ଯୋଉ ନୂଆ ନୂଆ ସବୁ ଢଙ୍ଗର ଟେକ୍ନୋଲୋଜି ଆସୁଛି, ଇଏ କୋଉ ପ୍ରକାର ମନି ଲଣ୍ଡ୍ରିଂ କୁ କଣ୍ଟ୍ରିବ୍ୟୁଟ୍ କରୁଛି, ତା ବିଷୟରେ ବି ଏଇଠି କ'ଣ ପଚାରିଛି, ସେ ପ୍ରଶ୍ନ ପଚାରିଛି। ତ ଦେଖ ଷ୍ଟୁଡେଣ୍ଟସ୍, ୟାର ନୋଟ୍ସ ଦେଖ, ୟାର ନୋଟ୍ସଟା ମୁଁ ତମକୁ ଟିକେ ଦେଖାଉଛି କେମିତି। ଅର୍ଗାନାଇଜ୍ କ୍ରାଇମ୍ ଆଣ୍ଡ ମନି ଲଣ୍ଡ୍ରିଂ, ହ୍ୱାଟ ଆର୍ ଦ ଚ୍ୟାଲେଞ୍ଜେସ୍, ଯଦି ପଚାରିଛି କ'ଣ କ'ଣ ଲେଖିବ, ଇନଫିଲ୍ଟ୍ରେସନ, କରପ୍ସନ୍, ଟେକ୍ନୋଲୋଜି ଆଡଭାନ୍ସମେଣ୍ଟ, ଲ୍ୟାକ୍ ଅଫ୍ ପବ୍ଲିକ୍ ଆୱାରନେସ୍, ସିମ୍ପଲ୍। ଓକେ, ଏଇ ଟପିକ୍ ପାଇଁ ହ୍ୱାଟ ଆର୍ ଦ ଚ୍ୟାଲେଞ୍ଜେସ୍ ଟୁ ଅର୍ଗାନାଇଜ୍ କ୍ରାଇମ୍ ଆଣ୍ଡ ମନି ଲଣ୍ଡ୍ରିଂ, କ'ଣ ଆମର ଭାରତର ସରକାର ପାଖରେ ଚ୍ୟାଲେଞ୍ଜେସ୍ ରହୁଛି, ଗୋଟେ ହଉଛି ଇନଫିଲ୍ଟ୍ରେସନ୍, ଆଉ ଗୋଟେ ହଉଛି କରପ୍ସନ୍ ଅଛି। ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ଅର୍ଥ ସେମାନେ ଯୋଉ ଯୋଉମାନେ କ୍ରାଇମ୍ କରୁଛନ୍ତି, ତାଙ୍କ ପାଖରେ ଯୋଉ ଟେକ୍ନୋଲୋଜି ଅଛି ଆଜିକା ଡେଟ୍ରେ, ତାକୁ ଟ୍ୟାକେଲ୍ କରିବା ପାଇଁ ବହୁତ କମ୍ ଅଛି ଆମ ପାଖରେ। ଦେନ୍ ଲ୍ୟାକ୍ ଅଫ୍ ପବ୍ଲିକ୍ ଆୱାରନେସ୍, ସେଇଟା ବି ଗୋଟେ ବହୁତ ବଡ଼ କାରଣ। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଇମ୍ପାକ୍ଟ, ଇମ୍ପାକ୍ଟ ହ୍ୱାଟ ଆର୍ ଦ ଇମ୍ପାକ୍ଟ, କ'ଣ ଲେଖିବ, ଚାରିଟା ପଏଣ୍ଟ। ଅଣ୍ଡରମାଇନ୍ସ ନ୍ୟାସନାଲ ସିକ୍ୟୁରିଟି, ଡିଷ୍ଟ୍ରୋଟ ଇକୋନୋମିକୁ ଏଫେକ୍ଟ କରୁଛି, ରୁଲ୍ ଅଫ୍ ଲ କୁ ଇରୋଡ୍ କରୁଛି, ଆଉ ସୋସିଆଲ ହାର୍ମ କରୁଛି। ଦେନ୍ ଯଦି ଟପିକ୍ ଆସିଲା ଷ୍ଟୁଡେଣ୍ଟ ମନି ଲଣ୍ଡ୍ରିଂ ପ୍ରିଭେନ୍ସନ୍, ଏଥିରେ କ'ଣ, ହ୍ୱାଟ ଆର୍ ଦ ମେଥଡ୍ସ, କୋଉ କୋଉ ମେଥଡ୍ ମାଧ୍ୟମରେ ଆମେ ମନି ଲଣ୍ଡ୍ରିଂଟାକୁ ଇଏ କରିବା, ହ୍ୱାଟ ଆର୍ ଦ ମେଥଡ୍ସ ବାଇ ହୁଇଚ୍ ମନି ଲଣ୍ଡ୍ରିଂ ହ୍ୟାପନ୍ସ। ଗୋଟେ ହଉଛି ତମର ପ୍ଲେସମେଣ୍ଟ, କ୍ୟାସ୍ର ସ୍ମଗ୍ଲିଂ ହଉଛି। ନେକ୍ସଟ ହଉଛି ତମର ଷ୍ଟୁଡେଣ୍ଟ କମ୍ପ୍ଲେକ୍ସ ଫାଇନାନ୍ସିଆଲ ଟ୍ରାନ୍ଜାକ୍ସନ୍ସ ରହୁଛି। ତୃତୀୟ ଜିନିଷ ଷ୍ଟୁଡେଣ୍ଟସ୍ କି ଇନଭେଷ୍ଟିଗେଟିଂ ଇନ୍ ଲେଜିଟିମେଟ୍ ବିଜନେସ୍, ଦେନ୍ ଆକୁ ପ୍ରିଭେନ୍ସନ୍ କରିବା ପାଇଁ କ'ଣ କ'ଣ ଷ୍ଟ୍ରାଟେଜି ଷ୍ଟୁଡେଣ୍ଟସ୍, କି ଫାଇନାନ୍ସିଆଲ ରେଗୁଲେସନ୍ସ, KYC, ନୋ ୟୋର କଷ୍ଟମର ଆମେ କରିବା। ଓକେ, ସସ୍ପିସିୟସ୍ ଟ୍ରାନ୍ଜାକ୍ସନ୍ ଗୁଡ଼ାକୁ ଆମେ ରିପୋର୍ଟ କରିବା। ନେକ୍ସଟ ହଉଛି ଆମର ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି, ସେମାନଙ୍କୁ ଆମେ ଡେଡିକେଟେଡ୍ ୟୁନିଟ୍ ଗୋଟେ ତିଆରି କରିବା, ଇଣ୍ଟରନ୍ୟାସନାଲ କୋପରେସନ୍ ଦରକାର। ଦେନ୍ ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୟୁନିଟ୍ ଯୋଉଟା, ତାକୁ ବି ଆମେ ଫୋକସ୍ କରିବା, ଏଣ୍ଡ ପବ୍ଲିକ ଆୱେର୍ନେସ୍ କ୍ୟାମ୍ପେନ୍ସ ଆମେ ବହୁତ ଅଧିକ କରିବା। ତ ୟାକୁ କ'ଣ ମନେ ରଖିବା ପାଇଁ, କେମିତି ନିମୋନିକ୍ସ ଷ୍ଟୁଡେଣ୍ଟ ପ୍ଲେସ, PLACES। ଓକେ, ପ୍ଲେସ୍ କ'ଣ,
ପ୍ଲେସମେଣ୍ଟ ଲେୟରିଂ ଇଣ୍ଟିଗ୍ରେସନ୍ କରପ୍ସନ୍ ଏନ୍ଫୋର୍ସମେଣ୍ଟ ସିମ୍ପଲ୍ ତ ତମେ ଯଦି ଏତିକି ଜାଣିଥିବ କି ପ୍ଲେସ୍ ବିଷୟରେ ତମେ ଆରାମସେ କ'ଣ କରିପାରିବ ଆରାମସେ ତମେ ୟାର ଆନ୍ସର୍ ଗୁଡ଼ାକୁ ବହୁତ ଭଲ ଭାବରେ ନିଜେ ଫ୍ରେମ୍ କରିପାରିବ ଓକେ ଦେଖିବା ନେକ୍ସଟ ଦେଖିବା ଷ୍ଟୁଡେଣ୍ଟସ୍ ତମର ହଁ ଇଏ ହେଇଗଲା ତମର କ୍ୱେଶ୍ଚନ୍ ଓକେ ଏବେ ଆସ ଦେଖ ଆଉ ଗୋଟେ ଯୋଉ ରିସେଣ୍ଟ ଯୋଉଟା ମୁଁ ମତେ ଲାଗୁଛି ତମର ଓପିଏସ୍ସି ପରୀକ୍ଷା ପାଇଁ ବି ବହୁତ ହି ତ ଏବେ ଯୋଉ ଗୋଟେ ରିସେଣ୍ଟ ତମର ଚାଲିଛି ଟ୍ରେଣ୍ଡ ଯୋଉଟା ସାଧାରଣତଃ ତମ ଓପିଏସ୍ସି ରେ ବି ବହୁତ ଚାନ୍ସେସ୍ ଅଛି କ୍ୱେଶ୍ଚିନ୍ ଆସିବାର ସାଇବର ସିକ୍ୟୁରିଟି ଦେଖ ସାଇବର ସିକ୍ୟୁରିଟି ଟପିକ୍ସଟା ବହୁତ ହି ହାଇଲାଇଟେଡ୍ ସାଇବର ସିକ୍ୟୁରିଟି ଏଇଠି ଦୁଇ ତିନିଟା ଟପିକ୍ ଅଛି ଗୋଟେ ହେଉଛି ସାଇବର ସିକ୍ୟୁରିଟି ରୋଲ୍ ଅଫ୍ ମିଡ଼ିଆ ଆଉ ସୋସିଆଲ ମିଡ଼ିଆ ଓକେ ଏଇ ଜିନିଷ ଉପରେ ତମର ଏକ୍ସପେକ୍ଟ କର କି ଓପିଏସ୍ସି ରେ ଯଦି କ୍ୱେଶ୍ଚିନ୍ ଆସିବ ଟେରରିଜମ୍ ଏକ୍ସଟ୍ରିମିଜମ୍ ତମର ନକ୍ସଲିଜମ୍ ସାଇବର ସିକ୍ୟୁରିଟି ରୋଲ୍ ଅଫ୍ ମିଡ଼ିଆ ସୋସିଆଲ ନେଟୱାର୍କିଂ ଦିଜ୍ ଆର୍ ଦ ମୋଷ୍ଟ ପ୍ରୋବେବଲ୍ ଟପିକ୍ ତମର ଇଣ୍ଟରନାଲ୍ ସିକ୍ୟୁରିଟି ରିଲେଟେଡ୍ ଏବେ ସାଇବର ସିକ୍ୟୁରିଟିରେ କ'ଣ ଦେଖ କ୍ୱେଶ୍ଚିନ୍ କେମିତି ଆସୁଛି ପ୍ରଥମେ ସେଟା ଦେଖିଥିବା କ୍ୱେଶ୍ଚିନ୍ ଦେଖ 2022 ରେ ଗୋଟେ କ୍ୱେଶ୍ଚିନ୍ ଆସିଛି ୟୁପିଏସ୍ସିରେ ହ୍ୱାଟ୍ ଆର୍ ଦ ଡିଫରେଣ୍ଟ ଏଲିମେଣ୍ଟସ୍ ଅଫ୍ ସାଇବର ସିକ୍ୟୁରିଟି ସାଇବର ସିକ୍ୟୁରିଟିରେ କ'ଣ କ'ଣ ଡିଫରେଣ୍ଟ ଏଲିମେଣ୍ଟ ଅଛି ପଚାରିଛି କି ଭାରତରେ ସାଇବର ସିକ୍ୟୁରିଟିକୁ ଆମର ଷ୍ଟ୍ରାଟେଜି ଯେଉଁ ନ୍ୟାସନାଲ୍ ସାଇବର ସିକ୍ୟୁରିଟି ଷ୍ଟ୍ରାଟେଜି କେତେ ଦୂରରେ ଏଇଟା ଡେଭଲପ୍ କରାହେଇଛି ଆଉ ୟାର ଗୋଟେ ଏକ୍ସାମାଇନ୍ କର ୟାର ମାନେ ପୁଙ୍ଖାନୁପୁଙ୍ଖ କର କି ୟାର ଇମ୍ପାକ୍ଟଫୁଲ୍ କେତେ ହେଇଛି ବୁଝିହଉଛି ନେକ୍ସଟ ଦେଖ 2021ରେ ଗୋଟେ କ୍ୱେଶ୍ଚିନ୍ କି କିପିଂ ଭ୍ୟୁ ଇଣ୍ଡିଆସ୍ ଇଣ୍ଟରନାଲ୍ ସିକ୍ୟୁରିଟି ଆନାଲାଇଜ୍ ଇମ୍ପାକ୍ଟ ଅଫ୍ କ୍ରସ୍ ବର୍ଡର ସାଇବର ଆଟାକ୍ସ ସେମ୍ ଜିନିଷ ସାଇବର କ୍ରାଇମ୍ କିନ୍ତୁ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ହଉଛି ଓକେ କ୍ରସ୍ ବର୍ଡର ସାଇବର ଆଟାକ୍ସ ରହିଲା 2019ରେ ସାଇବର ଡୋମ୍ ପ୍ରୋଜେକ୍ଟ 2019ରେ ପଚାରିଛି ଡିସ୍କସ୍ ଦ ଟାଇପ୍ସ ଅଫ୍ ସାଇବର କ୍ରାଇମ୍ସ ଆଣ୍ଡ ମେଜର୍ସ ରିକ୍ୱାର୍ଡ ଟୁ ବି ଟେକନ୍ ଟୁ ଫାଇଟ୍ ଦ ମିନେନ୍ସ ଅଫ୍ 2022ରେ ପଚାରିଛି 2020 ଗୋଟେ ଏଇ ଟାଇପ୍ର କ୍ୱେଶ୍ଚନ୍ ତମେ ଓପିଏସ୍ରେ ବି ଏକ୍ସପେକ୍ଟ କରିପାରିବ ଡିସ୍କସ୍ ଡିଫରେଣ୍ଟ ଟାଇପ୍ସ ଅଫ୍ ସାଇବର କ୍ରାଇମ୍ସ ଏଇଭଳିଆ ବି ତମକୁ ପଚାରି ପାରନ୍ତି ଓକେ ତ ଷ୍ଟୁଡେଣ୍ଟସ୍ ୟାର ଦେଖ ଆଉ ଗୋଟେ ଦେଖ ତମର ସୋସିଆଲ ଯୋଉଟା ମିଡ଼ିଆ ଉପରେ ତମର ଆସିଲା କି ହ୍ୱାଟ୍ ଇଜ୍ ଡିଜିଟାଲ୍ ସିଗ୍ନେଚର୍ ନେକ୍ସଟ ଆସିଲା ହ୍ୱାଟ୍ ଆର୍ ସୋସିଆଲ ନେଟୱାର୍କିଂ ଏଇ ଯୋଉ ମୁଁ ତମକୁ ଟିକେ ପୂର୍ବରୁ କହୁଥିଲି ସୋସିଆଲ ମିଡ଼ିଆ ଉପରେ ବି କ୍ୱେଶ୍ଚିନ୍ସ ଆସେ ତ ଦେଖ ୟାର ଦେଖ କେମିତି ତମକୁ ମୁଁ ନୋଟ୍ସଟା ଟିକେ ବନେଇକି ଦେଇଛି ତମର ଆସିଲେ ଦେଖ କ'ଣ କ'ଣ କନସେପ୍ଟ ସାଇବର ସିକ୍ୟୁରିଟି ଯେତେବେଳେ ଆସୁଛି ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ତମର କନଫିଡେନ୍ସିଆଲିଟି ଇଜେଣ୍ଟ ଇଟ୍ ଇଣ୍ଟେଗ୍ରିଟି ଆଉ ଆଭେଲେବିଲିଟି ଦି ଯେତେ କି କନସେପ୍ଟ ତମକୁ ଜାଣିବାକୁ ପଡ଼ିବ ୟାର ଥ୍ରେଟ୍ କ'ଣ କ'ଣ ଗୋଟେ ହେଉଛି ମାଲୱେୟାର ଫିସିଂ ହ୍ୟାକିଂ ସୋସିଆଲ ଇଞ୍ଜିନିୟରିଂ ଆଉ ଡାଟା ବ୍ରିଚ୍ କରିବା ଡେଟାକୁ ଚୋରି କରିବା ଆକୁ କେମିତି ଆମେ ପ୍ରୋଟେକ୍ଟ କରିବା ଷ୍ଟୁଡେଣ୍ଟସ୍ ଷ୍ଟ୍ରଙ୍ଗ ପାସୱାର୍ଡ ମଲ୍ଟିଫ୍ୟାକ୍ଟର ଅଥେଣ୍ଟିକେସନ୍ ରେଗୁଲାର ସଫ୍ଟୱେୟାର ଅପଡେଟ୍ କରିବା ଆଣ୍ଟିଭାଇରସ୍ କିମ୍ବା ଆଣ୍ଟି ମାଲୱେୟାର ସଫ୍ଟୱେୟାର ୟୁଜ୍ କରିବା ଅନଲାଇନ୍ ବିହେଭିଅର ଏବଂ ଫିସିଂ ଆଟେମ୍ପ ଗୁଡ଼ାକୁ ଆମେ ମନିଟର କରିବା ଏନକ୍ରିପ୍ସନ୍ କରିବା ସେନ୍ସିଟିଭ୍ ଡାଟା ଗୁଡ଼ାକୁ ଡାଟା ଗୁଡ଼ାକ ବ୍ୟାକଅପ୍ କରିବା ଆଉ ରିକୋଭରି ପ୍ଲାନ୍ କରିବା ନେକ୍ସଟ ଯଦି ତମର ଷ୍ଟୁଡେଣ୍ଟସ୍ ଟପିକ୍ ଆସୁଛି ରୋଲ୍ ଅଫ୍ ମିଡ଼ିଆ ସୋସିଆଲ ମିଡ଼ିଆ ଯୋଉଟା ଅଛି କ'ଣ କ'ଣ ହ୍ୱାଟ୍ ଆର୍ ଦ ପଜିଟିଭ୍ ରୋଲ୍ସ ଡିସମେଟିଂ ଇନଫରମେସନ୍ କମ୍ୟୁନିଟି ଏଙ୍ଗେଜମେଣ୍ଟ ଇନଭେଷ୍ଟିଗେଟିଭ୍ ଜର୍ଣ୍ଣାଲିଜମ୍ ଏଇଟା ହେଉଛି ବଟ୍ ହ୍ୱାଟ୍ ଆର୍ ଦ ନେଗେଟିଭ୍ ରୋଲ୍ କି ସ୍ପ୍ରେଡ୍ ଅଫ୍ ମିସ୍ଇନଫର୍ମେସନ୍ ଆଣ୍ଡ ଡିସ୍ଇନଫର୍ମେସନ୍ ଉଭୟ ଅଲଗା ମିସ୍ଇନଫର୍ମେସନ୍ ଆଣ୍ଡ ଡିସ୍ଇନଫର୍ମେସନ୍ ଓକେ ତୃତୀୟ ଜିନିଷ କ'ଣ ହେଉଛି ରାଡିକାଲାଇଜେସନ୍ ଆଣ୍ଡ ରିକ୍ରୁଟମେଣ୍ଟ ସୋସିଆଲ ମିଡ଼ିଆ ମାଧ୍ୟମରେ ବି କରୁଛନ୍ତି ପ୍ରାଇଭେସି କନ୍ସର୍ନ୍ସ ରହୁଛି ବହୁତ ଫେକ୍ ନ୍ୟୁଜ୍ ଆଉ ହେଟ୍ ସ୍ପିଚ୍ ରହୁଛି ଇଏ ହେଲା ତମର ସୋସିଆଲ ମିଡ଼ିଆ ରିଲେଟେଡ୍ ପଜିଟିଭ୍ ରୋଲ୍ସ ନେଗେଟିଭ୍ ରୋଲ୍ସ କ୍ୱେଶ୍ଚିନ୍ ଆସିଲା ୟା ଉପରେ ତମେ କ'ଣ କଲ ଆଉ ୟାକୁ ଆମେ ତମେ ଏଲାବୋରେଟ୍ କରିକି ଲେଖି ଚାଲ ନେକ୍ସଟ ଆସୁଛି ଷ୍ଟୁଡେଣ୍ଟ ଇଣ୍ଟରନାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ କମ୍ୟୁନିକେସନ୍ ନେଟୱାର୍କ ଯେମିତି ସାଇବର କ୍ରାଇମ୍ସ ହେଇଗଲା ସାଇବର ଟେରରିଜମ୍ ହେଇଗଲା ହେଟ୍ ସ୍ପିଚ୍ ହେଇଯାଉଛି ମିସ୍ଇନଫର୍ମେସନ୍ ଡିସ୍ଇନଫର୍ମେସନ୍ ପ୍ରାଇଭେସି କନ୍ସର୍ନ୍ସ ଇଏ ହେଉଛି ତମର ଷ୍ଟୁଡେଣ୍ଟସ୍ ବେସିକାଲି ସମରି ଯୋଉଟାକି ତମକୁ ଟିକେ ଅଣ୍ଡରଷ୍ଟାଣ୍ଡିଂ ରଖିବାକୁ ପଡ଼ିବ ଆଉ ତମର ରହୁଛି ଯୋଉଟା ସିକ୍ୟୁରିଟି ଫୋର୍ସେସ୍ ଆଉ ତାର ମ୍ୟାଣ୍ଡେଟ୍ ଯୋଉଟା ରହିଛି ଓକେ ଯେମିତି ସିଏପିଏଫ୍ ତାର ମ୍ୟାଣ୍ଡେଟ୍ କ'ଣ ମେଣ୍ଟେନ୍ ଇଣ୍ଟରନାଲ୍ ସିକ୍ୟୁରିଟି ଗାର୍ଡ ବର୍ଡର୍ସ ପ୍ରୋଟେକ୍ଟ ଭାଇଟାଲ ଇନଷ୍ଟଲେସନ୍ସ କିଏ କିଏ ଯୋଉ ମେନ୍ କି ଫୋର୍ସେସ୍ ରହିଛନ୍ତି ବିଏସ୍ଏଫ୍ ବର୍ଡର୍ ସିକ୍ୟୁରିଟି ଫୋର୍ସ ସିଆର୍ପିଏଫ୍ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସ ଆଇଟିବିପି ଇଣ୍ଡୋ ତିବେତିଆନ୍ ବର୍ଡର୍ ପୁଲିସ୍ ସିଆଇଏସ୍ଏଫ୍ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏସ୍ଏସ୍ପି ସଶସ୍ତ୍ର ସୀମା ବଳ ଯୋଉଟା ଅଛନ୍ତି ଓକେ ତମେ ଦେନ୍ ସ୍ପେଶାଲାଇଜ୍ କିଛିଟା ଫୋର୍ସ ଅଛନ୍ତି ଯେମିତି ଏନ୍ଏସ୍ଜି ନ୍ୟାସନାଲ୍ ସିକ୍ୟୁରିଟି ଗାର୍ଡ ଆମର ସାଧାରଣତଃ ପ୍ରାଇମ୍ ମିନିଷ୍ଟରଙ୍କ ଯୋଉ ସିକ୍ୟୁରି�ି ଗାର୍ଡ ସେମାନେ ଏନ୍ଏସ୍ଜି କମାଣ୍ଡୋ ଥାନ୍ତି ଏନ୍ଆଇଏ ନ୍ୟାସନାଲ୍ ଇନ୍ଭେଷ୍ଟିଗେସନ୍ ଏଜେନ୍ସି ରହିଲା ଡିଆର୍ଡିଓ ଅଛନ୍ତି ଆର୍ମ ଫୋର୍ସେସ୍ ଅଛନ୍ତି ଏମାନେ ସ୍ପେଶାଲାଇଜ୍ ଫୋର୍ସ ଅଛନ୍ତି ଓକେ ସୋ ହ୍ୱାଟ୍ ଆର୍ ଦ ଇଣ୍ଟରନାଲ୍ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ ଟୁ ଇଣ୍ଟରନାଲ୍ ସିକ୍ୟୁରିଟି ଟେରରିଜମ୍ ଏକ୍ସଟ୍ରିମିଜମ୍ ଇନ୍ସର୍ଜେନ୍ସି ଅର୍ଗାନାଇଜ୍ କ୍ରାଇମ୍ ଡ୍ରଗ୍ ଟ୍ରାଫିକିଂ ସାଇବର ଥ୍ରେଟ୍ ଡିସ୍ଇନଫର୍ମେସନ୍ ବର୍ଡର ଇନଫିଲ୍ଟ୍ରେସନ୍ ଇଲିଗାଲ୍ ମାଇଗ୍ରେସନ୍ ସୋସିଆଲ ଅନରେଷ୍ଟ କମ୍ୟୁନାଲ୍ ଭାଇଲେନ୍ସ ଦିଜ୍ ଆର୍ ଦ ଚ୍ୟାଲେଞ୍ଜେସ୍ ଟୁ ଇଣ୍ଟରନାଲ୍ ସିକ୍ୟୁରିଟି ଏବେ କ'ଣ ଇସ୍ୟୁ ଚାଲିଛି ମଡର୍ଣ୍ଣାଇଜେସନ୍ ଅଫ୍ ସିକ୍ୟୁରିଟି ଫୋର୍ସେସ୍ ଆଣ୍ଡ ଇକ୍ୱିପମେଣ୍ଟ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହୁଛି କି ଯୋଉ ସିକ୍ୟୁରିଟି ଯୋଉ କ୍ରାଇମ୍ ଯୋଉମାନେ କରୁଛନ୍ତି ସେମାନେ ଯୋଉ ରେଟ୍ରେ ମଡର୍ଣ୍ଣାଇଜ୍ ନିଜକୁ କରିଛନ୍ତି ସେଇ ହିସାବରେ ଆମର
କହିପାରିବ କି ଆମର ଯୋଉ ସେଇ ରେଟ୍ରେ ମଡର୍ନାଇଜ୍ କରିବାଟା ଆମର ସିକ୍ୟୁରିଟି ଫୋର୍ସେସ୍ ଆଉ ଡିପ୍ଲୋମେଣ୍ଟ ସେଟା ଟିକେ ଡିଫିକଲ୍ଟ ହେଉଛି। କ୍ରସ୍ ବର୍ଡର କୋପରେସନ୍ ରିଜନାଲ୍ ସିକ୍ୟୁରିଟି ପାର୍ଟନରସିପ୍ ଟିକେ ଡିଫିକଲ୍ଟ ଚ୍ୟାଲେଞ୍ଜ ରହୁଛି। ହ୍ୟୁମାନ୍ ରାଇଟ୍ସ ଅଫ୍ ସିଭିଲ୍ ଲିବର୍ଟିଜ୍ କନ୍ସର୍ନ୍ସ ରହୁଛି। ଏବେ ତମେ ଯେ ଦେଖ ଫର୍ ଏକ୍ସାମ୍ପଲ୍ ଏବେ ଗୋଟେ କଥାରେ ବହୁତ ଜାଗାରେ ଗୋଟେ ଡିବେଟ୍ ହୁଏ କି ନାହିଁ, ଯଦି ଆର୍ମି ଚାହିଁବ ଆମର ଭାରତରୁ ନକ୍ସଲିଜମ୍ ପୁରା ନିପାତ କରିଦେଇପାରିବ। ହଁ କରିଦେଇପାରିବ, କିଛି ନୁହଁ, ବଟ୍ ତାର ଦ୍ୟାଟ୍ ଇଜ୍ ନଟ୍ ଦ ସଲ୍ୟୁସନ୍। ତମେ ନିପାତ କରିଦେଲେ ଆଉ 5 ଜଣ ସେଠି ଛିଡ଼ା ହେଇଯିବେ। ସଲ୍ୟୁସନ୍ ହେଉଛି ତାଙ୍କୁ ରିଫର୍ମ କରିବା, ତାଙ୍କୁ ଚେଞ୍ଜ କରିବା। ଆର୍ମିର ଏୟାର ଫୋର୍ସେସର କେବଳ କାମ ନୁହଁ ଯେ ସେମାନଙ୍କୁ ନିପାତ କରିଦେବା, ତାର କାମ ହଉଛି ତାଙ୍କୁ ରିଫର୍ମ କେମିତି କରିବା, ରୁଟ୍ କଜ୍ କୁ କେମିତି ଆମେ ଫୋପାଡ଼ିବା। ଆଉ ରୁଟ୍ କଜ୍ ଫୋପାଡ଼ିବାର ଗୋଟେ ହିଁ ଜିନିଷ, ତାଙ୍କୁ ଏଡୁକେଟ୍ କରିବା କି ୟାର ଖରାପ କ'ଣ ଭଲ କ'ଣ ତାକୁ ବୁଝେଇବା। ଓକେ, ତ ଏସବୁ ଜିନିଷ ତମର ଆସିବ, ଯେମିତି ହ୍ୱାଟ ଆର୍ ଦ ଇଣ୍ଟରନାଲ ଚ୍ୟାଲେଞ୍ଜେସ୍ ବିଙ୍ଗ ଫେସ୍ଡ ବା ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍ କ'ଣ କ'ଣ ଅଛି, ତାପରେ କ୍ୱେଶ୍ଚନ୍ ଆସିବ। ଷ୍ଟୁଡେଣ୍ଟସ୍, ଲାଷ୍ଟରେ ମୁଁ ଗୋଟେ ଟପିକ୍ ତମର ରଖିଛି କି ନକ୍ସଲିଜମ୍ ଆଣ୍ଡ ଓଡ଼ିଶାସ୍ ଇଣ୍ଟରନାଲ ଆଣ୍ଡ ବର୍ଡର ସିକ୍ୟୁରିଟି ଉପରେ। ନକ୍ସଲିଜମ୍ ଉପରେ ଯଦି କ୍ୱେଶ୍ଚନ୍ ଆସିଲା କ'ଣ କି ଷ୍ଟ୍ରଙ୍ଗ ଆଇଡିଓଲୋଜି, ଆଇଡିଓଲୋଜି ମାଓଇଷ୍ଟ କମ୍ୟୁନିଷ୍ଟ ଫିଲୋସଫି ଆଡଭୋକେଟିଂ ଫର ଭାଇଲେଣ୍ଟ ଓଭରଥ୍ରୋ ଅଫ୍ ଦ ଗଭର୍ଣ୍ଣମେଣ୍ଟ। ମୁଁ ଯେମିତି କହିଲି ଅଥରିଟି ଏଗେନଷ୍ଟରେ ଏମାନେ ସାଧାରଣତଃ କାମ କରନ୍ତି। କୋଉ କୋଉ ଜାଗାରେ ପ୍ରେଜେନ୍ସ ଅଛି ଷ୍ଟୁଡେଣ୍ଟସ୍ ଓଡ଼ିଶାରେ, ତମେ ଦେଖ ମାଲକାନଗିରି, କୋରାପୁଟ ହେଲା, ରାୟଗଡ଼ା ଡିଷ୍ଟ୍ରିକ୍ଟ ହେଲା, ଗଜପତି ଡିଷ୍ଟ୍ରିକ୍ଟ, ଏଇସବୁ ଜାଗାରେ ତମେ କହିପାରିବ ଓଡ଼ିଶାର ପ୍ରିଭିଲେଣ୍ଟ ଅଛନ୍ତି। କ'ଣ ଏମାନେ ଇମ୍ପାକ୍ଟ କରୁଛନ୍ତି ଇଣ୍ଟରନାଲ ସିକ୍ୟୁରିଟି ଚ୍ୟାଲେଞ୍ଜେସ୍, ଯେମିତି ଭାଇଲେଣ୍ଟ ଆଟାକ୍ ଅନ୍ ସିକ୍ୟୁରିଟି ଫୋର୍ସେସ୍, ସିଭିଲିଆନ୍ସ ଉପରେ କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚରକୁ ଡ୍ୟାମେଜ୍ କରୁଛନ୍ତି, ବହୁତ ପୋଲ୍ ହେଇଗଲା, ଏସବୁ ଜିନିଷକୁ ଡ୍ୟାମେଜ୍ କରୁଛନ୍ତି, ଇକୋନୋମିକ୍ ଡିସ୍ରପ୍ସନ୍ସ ହେ ନା ଏମାନଙ୍କୁ ଇଏ କରୁଛନ୍ତି, ସୋସିଆଲ ଇସ୍ୟୁସ୍ ଯେମିତି ଯୋଉ ଗରିବ ପରିବାର ମାନେ କିମ୍ବା ଇଲିଟରେଟ୍ ପରିବାର, ଶିକ୍ଷାରେ ଯେଉଁମାନେ ଏତେ ଷ୍ଟ୍ରଙ୍ଗ ନୁହନ୍ତି ସେମାନଙ୍କୁ ସେମାନେ ମାଇଣ୍ଡ ୱାଶ କରୁଛନ୍ତି, ବ୍ରେନ୍ ୱାଶ କରୁଛନ୍ତି, ତାଙ୍କୁ ଫୋର୍ସଫୁଲି ବି କନଭର୍ଟ କରୁଛନ୍ତି ତାଙ୍କୁ ଫେସ୍ କରିବା ପାଇଁ। କି ଓଡ଼ିଶାର କ'ଣ କ'ଣ ଇଣ୍ଟରନାଲ ଆଉ ବର୍ଡର ସିକ୍ୟୁରିଟି ଆମର କ'ଣ ଚ୍ୟାଲେଞ୍ଜ ରହୁଛି, ଗୋଟେ ହେଉଛି ନକ୍ସଲିଜମ୍, ସେଟା ହେଉଛି ଚ୍ୟାଲେଞ୍ଜ। ନେକ୍ସଟ ହେଉଛି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍, ସେଟା ବି ଗୋଟେ ଚ୍ୟାଲେଞ୍ଜ ହେଉଛି। ସାଧାରଣତଃ ଦେଖ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଆଉ ନକ୍ସଲିଜମ୍ ବୋଥ୍ ଆର୍ ଓଭରଲାପିଂ ୱିଥ୍ ଇଚ୍ ଅଦର, ଅଲଗା ନୁହଁ ଓଭରଲାପିଂ ହୁଏ। ଓକେ, ଆଉ ଗୋଟେ ଯୋଉ ପୋରସ୍ ବର୍ଡର, ଆମର ଯୋଉ ଭାରତର ବର୍ଡର ଅଛି ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଦି ଆର୍ ବେସିକାଲି ନକ୍ସଲାଇଟ୍ ଆଫେକ୍ଟେଡ ଘନ ଜଙ୍ଗଲ ଭିତରେ, ଏମାନେ ଆମର ସିକ୍ୟୁରିଟି ଫୋର୍ସେସ୍ ମାନେ ଏତେ ବି ଅଧିକ ମାନେ ତମେ କହିପାରିବ ମ୍ୟାପିଂ ବି ହେଇପାରିନି। ତା ସହିତ ଟ୍ରାଇବାଲ କମ୍ୟୁନିଟି, ନକ୍ସଲ ମାନେ ବହୁତ ହି ଟ୍ରାଇବାଲ କମ୍ୟୁନିଟି ମାନଙ୍କୁ ଏକ୍ସପ୍ଲୋଇଟ୍ କରୁଛନ୍ତି। ଆଉ ଲ୍ୟାକ୍ ଅଫ୍ ଇନଫ୍ରାଷ୍ଟ୍ରକ୍ଚର, ଲିମିଟେଡ୍ ରୋଡ୍ କନେକ୍ଟିଭିଟି, କମ୍ୟୁନିକେସନ ନେଟୱାର୍କ, ହେଲ୍ଥ କେୟାର ଫାସିଲିଟି, ଏଗୁଡ଼ା ବି ପ୍ରୋବ୍ଲେମ୍ କରାଉଛି। ଗଭର୍ଣ୍ଣମେଣ୍ଟର କ'ଣ ଇନିସିଏଟିଭ ନେଇଛନ୍ତି, ସିକ୍ୟୁରିଟି ଅପରେସନ୍ସ ଟାଇମ୍ ଟୁ ଟାଇମ୍ ହୁଏ, ଡେଭଲପମେଣ୍ଟାଲ ଇନିସିଏଟିଭ ଯେମିତି ପୋଭର୍ଟି କୁ କରିବା, ଇଲେକ୍ଟ୍ରିସିଟି କୁ, ବେସିକ ଆମିନିଟିଜ ନକ୍ସଲାଇଟ୍ ଆଫେକ୍ଟେଡ ଏରିଆରେ ଫୋକସ୍ କରିବା। ନେକ୍ସଟ ତମେ ଦେଖିଥିବ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି, ଏନକରେଜିଂ ଆମେ ନକ୍ସଲିଜମ୍। ତମେ ଦେଖିଥିବ ବହୁତ ସାରା ଜାଗାରେ ଡିଜିପିଙ୍କ ସାଇଡ୍ରେ ମଝିରେ ମଝିରେ ଦେଖିଥିବ ନକ୍ସଲିଷ୍ଟ ମାନେ ଆସନ୍ତି, ସେମାନେ ସରେଣ୍ଡର କରିଦିଅନ୍ତି ଆଉ ତାଙ୍କୁ କିଛିଟା ପ୍ରୋତ୍ସାହନ ବି ଦିଆଯାଏ। ଫୋକସ୍ ଅନ୍ ଏଜୁକେସନ୍ ଆଣ୍ଡ ହେଲ୍ଥ କେୟାର ଆଉ ଇଣ୍ଟର ଷ୍ଟେଟ୍ କୋପରେସନ୍, ସେଟା ସାଧାରଣତଃ ଦରକାର। ଏଠି ଆମେ କେମିତି ମନେ ରଖିବା, ନେମୋନିକ୍ସ ନିପନ, ନକ୍ସଲିଜମ୍, ଇଣ୍ଟରନାଲ ସିକ୍ୟୁରିଟି, ପୋରସ୍ ବର୍ଡର, ଟ୍ରାଇବାଲ ଏକ୍ସପ୍ଲୋଟେସନ, ଅପରେସନ୍ ଗ୍ରୀନ ହଣ୍ଟ, ଓକେ, ନେଗ୍ଲେକ୍ଟ ଆଣ୍ଡ ଡେଭଲପମେଣ୍ଟ। ସୋ ଯଦି ଓଡ଼ିଶାର ଯଦି ତମର କ୍ୱେଶ୍ଚିନ୍ ଆସିଲା ନକ୍ସଲିଜମ୍ ଉପରେ, ତମେ ଏତିକି ଆରାମସେ ତମେ ପଢିକି ଯାଅ ଷ୍ଟୁଡେଣ୍ଟସ୍, ତମେ ଲେଖିକି ଯାଅ, ବହୁତ ଭଲ ମାର୍କ ଆସିବ। ଆଉ ବିକଜ ମୁଁ କହିଲି କି ଇଏ ଗୋଟେ ଏମିତିଆ ଗୋଟେ ସବଜେକ୍ଟ ଯୋଉଟାକି ବହୁତ ତମକୁ ପଢିବାକୁ ପଡ଼ିବ, 170-200 ପେଜ୍ ପଢିବାକୁ ପଡ଼ିବ, ବଟ୍ ୟୁ ହାଭ୍ ଟୁ ବି ସ୍ମାର୍ଟ ଇନଫ୍ କି କୋଉ ଜିନିଷଟା ମୁଁ ପଢିବି ଆଉ କୋଉ ଜିନିଷଟା ମୁଁ ଛାଡ଼ିବି। ସୋ ୟା ବାଦେ ଯଦି କାହାର କିଛି ପ୍ରଶ୍ନ